ରହୁଥିବା ପ୍ରାଣୀମାନଙ୍କୁ ମନୁଷ୍ୟ କୁହନ୍ତି। ଅବଶ୍ୟ ମୋର ସମୁଧି ନରେନ୍ଦ୍ର ବାବୁ ଜଣେ ମଣିଷ ଥିଲେ, କିନ୍ତୁ ଏବେ ତାଙ୍କୁ ମୁଁ ମଣିଷ ବୋଲି ଭାବୁନି। ମୋର ସମୁଧି ନରେନ୍ଦ୍ର ବଳିଆର ରିଟାୟାର୍ଡ ପରେ ଘରଟିକୁ କିଣିଥିଲେ। ଏଇ ଘରେ ସେ ତାଙ୍କର ପୁଅ ବୋହୂଙ୍କ ସହିତ ତାଙ୍କ ପୁଅ ବୋହୂ ମାନେ ମୋର ଝିଅ ଝିଅ ହଁ ସମ୍ପଦ ତାଙ୍କ ପୁଅ ଆଉ ଅର୍ଚ୍ଚିତା ମୋ ଝିଅ। ହଁ ଅର୍ଚ୍ଚିତାକୁ ମୁଁ ଝିଅ ବୋଲି ଭାବୁଥିଲି, କିନ୍ତୁ ଏବେ ତାକୁ ଝିଅ ବୋଲି ଭାବିବାକୁ ମୋ ଅନ୍ତରାତ୍ମା ଡାକୁଛି। କାରଣ ମୋର ଝିଅ ଜ୍ୱାଇଁ ମାନେ ନରେନ୍ଦ୍ର ବାବୁଙ୍କର ପୁଅ ବୋହୂ ଟଙ୍କା ପଛରେ ଘୋଡ଼ି ଘୋଡ଼ି ସ୍ନେହ ମମତା ଭଲ ପାଇବା କର୍ତ୍ତବ୍ୟ ସମବେଦନା ଏସବୁକୁ ସିଗାରେଟ୍ର ଝୁଲ ପରି ଛାଡ଼ି ଦେଇଛି। ମୁଁ ନରେନ୍ଦ୍ର ବାବୁଙ୍କୁ କହିଥିଲି ସେମାନଙ୍କର ଆଚରଣ ମୋତେ ଭଲ ଲାଗୁନା, କିନ୍ତୁ ସେ ଶୁଣିଲେ। ନରେନ୍ଦ୍ର ବାବୁ ତମେ ଦିନେ ତମ ଜୀବନ ବହିର ମଲାଟ ହେଇ ରହିଯିବ। ଆରେ ହଁ ବହି କଥାରୁ ମନେ ପଡ଼ିଲା ମୋ ହାତରେ ଏଇ ଯେଉଁ ବହିଟା ଅଛି ଏ ବହିଟାରେ ନାଟ୍ୟକାର ଶଙ୍କର ତ୍ରିପାଠୀଙ୍କର କେତେ ଖଣ୍ଡ ନାଟକ ଅଛି ଆଉ ତା ଭିତରୁ ସନ୍ତାନ ନାଟକଟି ମୋତେ ବହୁତ ଭଲ ଲାଗେ। କ'ଣ ପାଇଁ ନାଇଁ ସନ୍ତାନ ନାଟକଟିର ବିଷୟବସ୍ତୁ ମୋର ସମୁଧି ନରେନ୍ଦ୍ର ବାବୁଙ୍କର ପରିବାର ସହିତ ସାମଞ୍ଜସ୍ୟ ଅଛି। ନରେନ୍ଦ୍ର ବାବୁ ମୋ କଥା ଶୁଣିନେ, ବର୍ତ୍ତମାନ ସେ କେଉଁ ପରିସ୍ଥିତି ଦେଇ ଗତି କରୁଛନ୍ତି ତାହା ଆମେ ଏଇ ନାଟକ ମାଧ୍ୟମରେ ନରେନ୍ଦ୍ର ବାବୁ ତମେ ତମ ଜୀବନ ବହିର ମଲାଟ ହେଇ ରହିଥିବ ମଲାଟ ହେଇ ରହିଥିବ। ଚାଲିଯାଉଛି
मदन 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 हम बाबू से स्वीपर घर केते थरो सफा करची दी थरो सकाळे संध्या रे दी थरो सफा करची तो ता परे भी एठी मैला लागिला केमती मैला लागिला केमती लागिला करकी जायतिला आज सब लोक जिबा से कोछने ओई हलो पत्र ना सारे घर बस तो ताको एबे सफा कर दउछ ताको कहिबु प्रति घंटा रे थरे घर सफा करिवो ये घरे गोटाए भी डस्ट मु देखियो को चाहेनी हो बाबू ता कहि देबे ए सफा हे गेला सुन हां बापा को खाए को दिलु हां से खाए के रेस्ट ले लेनी मोर ऑफिस काम बाकी अछि मु राती रे करबी ओके मोर खाइला बेल को देरी होबो ठीक है। दाढ़ी कहीं कटा है समय काली काली काट तो सब सफा रही भल पैंट सार्ट पिंधिब अपरिष्कार रही मत भारी घृणा लगे दरमा मात्र मासु 10,000 टका ସେଥିରେ ଗାଁରେ ବାପା ବୋଉ ଆଉ ସାନ ଭାଇ ଏଠି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ ଚଳିବୁ ଖାଇବାକୁ ତ ସାର୍ ପଇସା ତା ବୋଲି ତା ବୋଲି ସଫା କରିବାକୁ ବି ପଇସା ପଡ଼ୁଛି ଆଉ ଯଦି ସେତିକି ଦରକାର ଘରୁ ସାବୁନ ନେଇଯିବ ବୁଝିଲ ନାହିଁ ସାର୍ ମୁଁ ଡ୍ରେସ୍ ଡେଲି ସଫା କରୁଛି ହେଲେ ଦାମୀ କପଡ଼ାର ଡ୍ରେସ୍ ପିନ୍ଧିଲେ ସିନା ସେଥିରୁ ଚକ୍ ବାହାରିବ ସାର୍ କମ୍ ଦାମର ଡ୍ରେସ୍ ସବୁ ଯେତେ ସଫା କଲେ ବି ସେ ଯେଉଁ ମସିହାକୁ ସେଇ ମସିହା ଆସୁଛି ସାର୍ ମଦନ ଆରେ ଚାଟା ଆଣ ରେ ଦୁଇ କପ ଆଣିବୁ ହଁ ଏଇ ଆଲୋକକୁ ଆସିବ ପୁରା ଚେକଅପ୍ କରିବାକୁ ଆସିବେ ହଁ ନମସ୍କାର ଚିନ୍ତା କଣ ରାତିରେ କଣ ଭର୍ଣ୍ଣି ରହିଥିଲା ନା ନାଇଁ ସେ ତ ହଉନି ରାତିରେ ନିଦ ବି ହେଲାନି ତାହେଲେ ରାତିରେ ଗୋଟେ ଛୋଟ ଗାଡ଼ିର ପାଟିତୁଣ୍ଡ ହେଇଯାଇଛି ହଁ ସେଇଆ ତ ଆଉ ନିଅ ଆଚ୍ଛା ଆଲୋକ ତମେ କହିଲ ପୁଅ ବାହା ହବ ବୋଲି 30 ବର୍ଷ ହେଇଗଲା ପାଠ ପଢ଼ିଲା ଚାକିରି ଗଲା ସବୁ ହେଲା 5 ବର୍ଷ ହେଇଗଲାଣି ଏମାନେ କେଉଁଦିନକୁ ବାପା ମା ହେବେ କ'ଣ ନା ଚାକିରି କରିଛନ୍ତି ଆଚ୍ଛା ତମେ ତ ପୁଣି ଚାକିରି କରିଛ ତମ ପିଲା ତ ପୁଣି ସ୍କୁଲକୁ ଗଲା ନା ନାହିଁ ମୋ ସହ ମୋ କଥା ସମ୍ପୂର୍ଣ୍ଣ ଅଲଗା ମୋ ସ୍ତ୍ରୀ ବା ହାଉସ୍ ୱାଇଫ୍ ଆଉ ଆପଣଙ୍କ ବୋହୂ ସେ ଚାକିରି କରିଛି ତା ପୁଣି ପ୍ରାଇଭେଟ୍ କମ୍ପାନୀରେ
ତା ମାନେ ଯୋଉ ଝିଅମାନେ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଛନ୍ତି ସେମାନେ ମା ହଉନାହାନ୍ତି। ହଁ, ଏଇଟା ବର୍ତ୍ତମାନର ଗୋଟେ ବଡ଼ ସମସ୍ୟା। ଯେମିତି ନା ଅଜାଗା ଦେଖି ହୁଏ ନା ଅଜାଗାକୁ ଦେଖି ହୁଏ। ଓହୋ, ତମ କଥା ମୁଁ କିଛି ବୁଝିପାରୁନି ମଉସା। ଆପଣ ଯେତେବେଳେ ସରକାରୀ ଚାକିରି କରିଥିଲେ ଆପଣ ଜାଣିଥିଲେ 60 ବର୍ଷ ରିଟାୟାର୍ଡ ହେବେ, ଆପଣଙ୍କ ଚାକିରି କେହି ନେବେନି। ହେଲେ ଆଜିକାଲିର ପିଲାମାନେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଦେଇ ଇଞ୍ଜିନିୟରିଂ ଆଉ କମ୍ପାନୀ ଚାକିରି ଇଞ୍ଜିନିୟରିଂ ଆଉ ମ୍ୟାନେଜମେଣ୍ଟ ପଢ଼ି କମ୍ପାନୀ ଚାକିରି କଲେ ସେମାନେ ସମସ୍ତେ ଇନସିକ୍ୟୁର। ସେମାନେ ଜାଣନ୍ତି ନାହିଁ ତାଙ୍କର ଚାକିରି ଆସନ୍ତାକାଲି ଅଛି କି ନାହିଁ। ହେଲେ ଏମିତି କାହିଁ ମଉସା? ଆପଣ ସେ ସୁନା ଅଣ୍ଡା କୁକୁଡ଼ା ଆଉ ସେ ବୁଢ଼ୀ ଗପ ଜାଣିଛନ୍ତି ନା? ବୁଢ଼ୀ ସେ ସୁନା ଅଣ୍ଡା ଲୋଭରେ ଶେଷରେ କୁକୁଡ଼ାକୁ ମାରିଦେବ। ଏମାନଙ୍କର ତ ଠିକ୍ ସେମିତି ମାଲିକ ଏହାକୁ ପ୍ରତି ମୁହୂର୍ତ୍ତରେ ମାରେ, ଆଉ ଏମାନେ ଆଉ ଗୋଟେ ମାଲିକ ଖୋଜି ବୁଲନ୍ତି। ତା ଭିତରେ ପୁଣି ତାଙ୍କର ଚାକିରି ଯିବାର ଭୟ ବି ଥାଏ। ହଁ, ତମେ ଯାହା କହୁଛ ମୁଁ କିଛି କିଛି ବୁଝିଲି। ହେଲେ ଏମାନେ ତ ବହୁତ ରୋଜଗାର କରୁଛନ୍ତି। ମୋ ପୁଅର ବାର୍ଷିକ ପ୍ୟାକେଜ୍ କେତେ ଜାଣିଛ? 18 ଲକ୍ଷ, ବୋହୂର 15 ଲକ୍ଷ। ଆରେ ଏମାନେ ଯଦି ସଞ୍ଚୟ କରି ରଖିବେ ତାହେଲେ ବେକାର ହେବାର ଭୟ ବି ନଥିବ। ସେଇଠି ତ ଅସୁବିଧା, ସେମାନେ ଯେତେ ଟଙ୍କା ପାଉଛନ୍ତି ସେଇ ଅନୁସାରେ ଲୋକମାନଙ୍କର ଏକ୍ସପେକ୍ଟେସନ୍ ବି ଅଧିକା ହେଇଯାଏ, ଆଉ ସେମାନେ ସେଇ ଅନୁସାରେ ଷ୍ଟାଟସ୍ ମେଣ୍ଟେନ୍ କରନ୍ତି, ଖର୍ଚ୍ଚ ବି ସେଇ ଅନୁସାରେ ତାଙ୍କୁ କରିବାକୁ ପଡ଼େ। ତମେ ମୋ ପୁଅକୁ ଜାଣିନ ଲୋକ, ବୁଝିଲ? ଏ ବହୁତ ବଦ ଖର୍ଚ୍ଚ ଏଇଟା, ଏତେ ବଡ଼ ଫ୍ଲାଟ୍, ଇଏ ଘର, ଇଏ ଜିନିଷପତ୍ର, ଗାଡ଼ି, ଏସବୁ କିଣିକିରି ଏତେ ଗୁଡ଼ାଏ ଲୋନ୍ କରିବା କ'ଣ ଦରକାର ଥିଲା କହିଲ? ସେଇଥିଲାଗି ସେମାନେ ଆଜି ହଇରାଣ ହେଉଛନ୍ତି। ମଉସା, ସେମାନେ ଯେତେ ପଇସା ପାଉଛନ୍ତି ସବୁ ଘରକୁ ନେଇପାରିବେନି, ସେମାନେ ଇନଭେଷ୍ଟମେଣ୍ଟ କରିବାକୁ ବାଧ୍ୟ। ଘର ନ କିଣିଲେ ସବୁ ପଇସାକୁ ଟ୍ୟାକ୍ସ ଆକାରରେ ବୁଝେଇବେ। ସମସ୍ତେ ଜାଣନ୍ତି ସେମାନେ ଯେତେ ପଇସା ପାଆନ୍ତି ସବୁଗୁଡ଼ାକ ସେମାନଙ୍କର ବହୁତ ଅଧିକା ହେଇଯାଏ, କିନ୍ତୁ ପ୍ରକୃତ କଥା କହିଲେ ନ ସରେ। ହଉ, ତମେ ଯାହା କହିଲ ମୁଁ ଶୁଣିଲି, ହେଲେ ମୁଁ ଯାହା ଭାବୁଛି ଏମାନେ ଗୋଟେ ମୋ ପଛରେ ଦୌଡ଼ୁଛନ୍ତି, ବୁଝିଲେ? ଲେଟ୍ ହେଇଥିଲେ ପସ୍ତେଇବେ, ନିଶ୍ଚୟ ପସ୍ତେଇବେ, ସେଥିରେ କୌଣସି ଚିନ୍ତା କରିବାର ନାହିଁ। କିନ୍ତୁ ମୋ ସାର୍, ଏବେ ସେମାନେ ଚାହିଁଲେ କିଛି ବି କରିପାରିବେ। ଆଲୋକ, ମୁଁ ଭାବୁଛି ତମେ ଚାହିଁଲେ କିଛି ହେଇଗଲେ ତ ହେଇପାର। ମଉସା, ସମ୍ପଦ ମୋର ବନ୍ଧୁ, ମୁଁ ତା ସିଚୁଏସନ୍ ଜାଣେ, ଆଉ ଆପଣଙ୍କ କଥା ବି ମୁଁ ବୁଝିପାରୁଛି, କିନ୍ତୁ ଗୋଟିଏ ପଏଣ୍ଟରେ ସେଟେଲ୍ ହେବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଦିନ ଆସିବ ସେମାନେ ନିଶ୍ଚିତ ସନ୍ତାନ କିଏ ଚାହିଁବେ, କିନ୍ତୁ ସେତେବେଳକୁ ବହୁତ ଲେଟ୍ ହେଇଯାଇଥିବ। ହେଲେ ତମେ ତ ଡାକ୍ତର, ତମେ ଗୋଟେ କିଛି କର। ମୁଁ ବି ସେଇ କଥା ଭାବୁଛି ମଉସା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ନିଶ୍ଚୟ କିଛି ଗୋଟେ କରିବି। ଆଚ୍ଛା, ମୁଁ ଟିକେ ଆସୁଛି। ହଁ ମଉସା, ଆପଣ ସେ ମେଡ଼ିସିନ୍ଟା ଲେଖିବାକୁ ମୁଁ ଭୁଲିଗଲି, ଆପଣ ଟିକେ ବସନ୍ତୁ ଲେଖିଦେବି। ହଉ, ସେଠି ମିଳିଯିବ, ଆପଣ ଏଇଟା ମଦନ ହାତରେ ମଗେଇଦେବେ। ଆଉ ମନେ କରି ରାତି ଖାଇବା ପରେ ଶୋଇବା ପୂର୍ବରୁ ଗୋଟେ ଖାଇବେ, ଠିକ୍ ଅଛି? ମନେ କରି ଖାଇବେ। ହଁ, ତାହେଲେ ଆସିବୁ ସାର୍। ହଁ, ନମସ୍କାର ନମସ୍କାର। ଆରେ ମଦନ, ମଦନ, ଏ ମଦନ, ବଡ଼ ବାବୁ, କ'ଣ କହିବି? ହଉ ହଉ, ହେଲା ହେଲା ହେଲା, ଉଠ। ଆଉ କେମିତି ଅଛୁ? ବା ଭଲ ଅଛି। ଆଚ୍ଛା, ତୋ ବାହାଘର କେତେ ଦିନ ହେଲାଣି?
দিনবর মো বাবু হেই গটি বরুষ হব হেইছি আচ্ছা পিলা ছুয়া কেবে হবা মু পুনি ও যাইবিটি হই পিলা ছুয়া কোন হেবে মো এনে খাইব কো পয়সা অটনি পিলা ছুয়া হেই কি বড় বাবু দরম মাত্র না 10,000 টাকা এনে গাঁরে শাশু শ্বশুর দিওর চলিবাকু ভারি অসুবিধা হচ্ছে আচ্ছা আচ্ছা এইটি বাবু এ মো পাই গটে চাকরি বুঝি দেলে হুনতা নি তু চাকরি করিবু কইলা চাকরি করিবি কিলো তুই কেতে পাঠ পড়িছু মাইনর যাই পড়িছি হ্যাঁ মাইনর এলো মাইনর পড়িতে তে কি চাকরি মিলিব বাসন মাজিবি ঘর উড়িবি যা যা কইলা চাকরি করিবি তুই যেমতি অছু বলে রছিল সে চাকরি পছরে মুক্তি গোড়া না পস্তেইবু বহুত পস্তেইবু চাকরি দেখুছি মানে চাকরি মাই ফুট
ବାର ଘଣ୍ଟା ଆମେ ତମ ପାଇଁ ଦେଲୁ, ନିଜର ଫ୍ୟାମିଲି ପ୍ରାଇଭେସି ଖୁସି ବୋଲି କିଛି ରହିଲାନି, ତାପରେ ବି ସବୁଦିନ ଇଡିଅଟ୍, ଲେଥର୍ଜେଟିକ୍, ଇନକାପାବୁଲ୍ ଏଇଭଳିଆ ୱାର୍ଡ ଗୁଡ଼ା ସବୁ ଶୁଣିବାକୁ ପଡ଼ୁଛି। ତମେ ସେତେବେଳୁ ସେଇ କଥାକୁ ଧରିକି ବସିଛ। ଆରେ କ'ଣ ହେଲା, କିଏ ଗରମ ହେଲା? ମୁଁ ଜାଣିଛି ତୁ ଆସିବୁ, ଚା ପିଇବୁ? ଚା ଏତେ ରାତିରେ? ହଁ ନା ବାବା ନା। ଆଚ୍ଛା ତୋର କିଛି ଅର୍ଜେଣ୍ଟ କଥା ଥିଲା ବୋଲି ମଦନ କହୁଥିଲା? ନା ସେମିତି କିଛି ନାହିଁ, ବହୁତ ଦିନ ହେଲା ତୁମମାନଙ୍କ ସହ ଦେଖା ହେଇନି, ଭାବିଲି କ୍ଲିନିକ ସାର୍ ଯିବି ଗପିବା। ଗପିବା? ଆମେ ମାନେ ଆଉ ସବୁ କ'ଣ ମଣିଷ ଅଛୁରା ଲୋକ, ସବୁ ଗୋଟେ ଗୋଟେ ମେସିନ୍ ପାଲଟିଗଲଣି। ଏ ଘୋଡ଼ା ଦୌଡ଼ରେ ଦୌଡ଼ି ଦୌଡ଼ି ଶେଷରେ ଏମିତି ଗୋଟେ ଅବସ୍ଥା ଆସିବ ଯେତେବେଳେ ଡାଇବେଟିସ୍, ବ୍ଲଡ଼ ପ୍ରେସର, ହାର୍ଟ ପ୍ରୋବ୍ଲେମ ଭଳିଆ ଡିଜିଜ୍ ଆମ ସାଙ୍ଗରେ ସବୁ ରହିଯାଇଥିବ। ସେଇଥିପାଇଁ କହୁଥିଲି ତା ପୂର୍ବରୁ ଭବିଷ୍ୟତ ବଂଶଧର କଥା ଚିନ୍ତା କର, ନଚେତ୍ ହସ୍ପିଟାଲ ନେବାକୁ କେହି ନଥିବେ। ହଁ ଠିକ୍ କଥା କହିଲୁ, ଭବିଷ୍ୟତ ବଂଶଧର ହେଲେ ଏସବୁ ବାହାଘର ସମୟରେ ହେଇଥିଲେ ବୋଧହୁଏ ହେଇଥାନ୍ତା ସମ୍ପତ୍ତି, ବର୍ତ୍ତମାନ ବହୁତ ଲେଟ୍ ହୋଇଗଲାଣି। ଏବେ ନା ଆଗକୁ ଯାଇ ହେଉଛି ନା ପଛକୁ ଫେରି ହେଉଛି। ଆଚ୍ଛା ଆଲୋ, ତମେ ବାପାଙ୍କ ସାଙ୍ଗରେ ଭେଟ ହୋଇଥିଲ କି? ହଁ ଆଜି ସକାଳେ ଆସିଥିଲି। ଆରେ ସିଏ କିଛି ବୁଝୁନାହାନ୍ତି, ମ ଗୋଟେ ଜିଦି ଧରି ବସିଛନ୍ତି, ମୋତେ ନାତି ନାତୁଣୀ ଦରକାର। ଆରେ ଦେଖ ମୁଁ ଏଇନା ଛୁଆ ଜନ୍ମ ପାଇଁ ଟେନସନ୍ ନେବି ନେବି ମାନେ ମୁଁ 3 ମାସ ମାଟର୍ନିଟି ଲିଭ୍ ନେଇଯିବି, ଆଉ ଆଉଥରେ ଜଏନ୍ କରିବା ମୋ ପାଇଁ ଡିଫିକଲ୍ଟ, ପୁଣି ମୋତେ ଫାର୍ଷ୍ଟରୁ ଆରମ୍ଭ କରିବାକୁ ପଡ଼ିବ, ସେଥିରେ ପୁଣି ନୂଆ ପିଲାଙ୍କ ସାଙ୍ଗରେ କମ୍ପିଟିସନ୍। ତମେ ଠିକ୍ କହୁଛ, ହେଲେ ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ବାପାଙ୍କୁ ଦୋଷ ଦେଇ ହେବନି, ସେ ତାଙ୍କ ନଜରରେ ଦୁନିଆକୁ ଦେଖୁଛନ୍ତି ଆଉ ତମେ ଦୁହେଁ ତୁମ ହିସାବରେ ଜୀବନକୁ ଦେଖୁଛ। ୟୁ ମେ ସେ ଦିସ୍ ଇଜ୍ ଜଷ୍ଟ ଏ କମ୍ୟୁନିକେସନ୍ ଗ୍ୟାପ୍। ହଁ ସମ୍ପଦ, ଆମେ ଏମିତି ଏକ ଦୁନିଆ ରହୁଛେ ଯେଉଁଠି ଗ୍ଲୋବାଲାଇଜେସନ୍, ଇଣ୍ଟରନେଟ୍, ପ୍ରାଇଭେଟାଇଜେସନ୍, ଇକୋନୋମିକ ରିସେସନ୍ ଆଦି ଶବ୍ଦମାନେ ଆମକୁ ଯେତିକି ମଡର୍ନ କରିଛନ୍ତି ସେତିକି ଇନସିକ୍ୟୁର୍ ଆଉ ବିପର୍ଯ୍ୟସ୍ତ କରିଛନ୍ତି। ଏକ୍ଜାକ୍ଟଲି, ମୁଁ ବାପାଙ୍କ ଫିଲିଙ୍ଗସ୍ ବୁଝୁଛି, ତା ଛଡ଼ା ମୋର ଯେ ଛୁଆ ପିଲା ଦରକାର ନାହିଁ ସେମିତି ନୁହେଁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେସବୁ ସମ୍ଭବ ହେଇପାରୁନି। ଆଚ୍ଛା ତାହେଲେ ସବୁ ଦୋଷଟା ମୋ ମୁଣ୍ଡକୁ ଚାଲି ଆସିଲା ନାହିଁ? ଶୁଣ, ଛୁଆ ଜନ୍ମ କରିବାର ସବୁ କଷ୍ଟ ମୁଁ ନେବି, ତମ ବାପା ବୋଉକୁ କୌଣସି ପେନ୍ ନେବାକୁ ପଡ଼ିବନି। ଠିକ୍ ଅଛି, ମୋ କ୍ୟାରିୟରକୁ ସାକ୍ରିଫାଇସ୍ କରି ମା ହେବାର ସବୁ କଷ୍ଟ ସହିବା ପାଇଁ ମୁଁ ରେଡି ଅଛି, କିନ୍ତୁ ଏ ଘରର ଫାଇନାନ୍ସିଆଲ କଣ୍ଡିସନ ସେଇଟା ତ ବାପାକୁ ନେବାକୁ ପଡ଼ିବ ନା। ଏତେ ବଡ଼ ପେଟ କାଢି ମୁଁ ଯାଇକି ଅଫିସ ଟେବୁଲ ଉପରେ ଛୁଆ ଜନ୍ମ କରିବି? ସେଇଥିପାଇଁ ତ ମୁଁ ଅସହାୟ। ଆଚ୍ଛା ସମ୍ପଦ, ତୁମେ ଯେତେବେଳେ ସେଟେଲ ହବ ମାନେ 5-10 ବର୍ଷ ପରେ ତମେ ଚାହିଁବ ଛୁଆଟି, ସେତେବେଳକୁ ଜନ୍ମ କରିବାର ପ୍ରଡକ୍ଟିଭିଟି ତୁମ କିରେ ଥିବ ତ? ନୋ, ନଟ୍ ଆଟ୍ ଅଲ୍। ଓକେ, ଲେଟ୍ ଅସ୍ ଥିଙ୍କ୍ ଫର୍ ଏ ଥାର୍ଡ ଅପ୍ସନ୍। ଥାର୍ଡ ଅପ୍ସନ୍? ଅର୍ଚ୍ଚିତା ତୁମେ ସ୍ପଷ୍ଟ କରି କୁହ, ତମ ମା ହେବାକୁ ଚାହୁଁ? ଆଉ ସମ୍ପତ୍ତି ତୁ? ୟେସ୍ ଡେଫିନେଟ୍ଲି। ତାହେଲେ ତୁମ ପାଖରେ ଗୋଟିଏ ମାତ୍ର ରାସ୍ତା ଅଛି, ସରୋଗେଟ୍ ମଦର୍ସିପ୍।
ମାନେ ତୁମର ସ୍ପାର୍ମ ଆଉ ଏଗ୍କୁ ନେଇ ମୋ ଅନ୍ୟ ଏକ ସ୍ତ୍ରୀ ଲୋକର ଗର୍ଭରେ ଇମ୍ପ୍ଲାଣ୍ଟ କରିଦେବି, ସେ ତୁମ ପିଲାକୁ ଜନ୍ମ ଦେବ। ବାସ୍ ତା ବିନିମୟରେ ସେ ତୁମଠାରୁ ଟଙ୍କା ନେଇ ଏ ଦେଶର ଦାରିଦ୍ର୍ୟ ହେତୁ ଅନେକ ସ୍ତ୍ରୀ ଲୋକ ତାଙ୍କର ଗର୍ଭକୋଷକୁ ରେଣ୍ଟରେ ଦେଉଛନ୍ତି। ତୁମକୁ ସେଇଭଳି ଏକ ସ୍ତ୍ରୀ ଲୋକ ଖୋଜିବାକୁ ପଡ଼ିବ। ୟେସ୍, ନାଇସ୍ ପ୍ରପୋଜାଲ, ମୁଁ ତୋ କଥାରେ ରାଜି ଆଲୋ। ଆମେ ସେମିତି ଗୋଟେ ସରୋଗେଟ୍ ମଦର ଆମେ ଖୋଜିବାକୁ ଚେଷ୍ଟା କରୁଛୁ, ହେଲେ ତୁ ବି ଆମ ପାଇଁ ଟିକେ ଚେଷ୍ଟା। ଆରେ ନିଶ୍ଚିତ, ମୁଁ ତ ତୁମକୁ ନିଶ୍ଚିତ ଭାବରେ ସହଯୋଗ କରିବି। ଥ୍ୟାଙ୍କ ୟୁ ଆଲୋ। କିନ୍ତୁ ସେମିତି ଏକ ସ୍ତ୍ରୀ ଲୋକ ମିଳିବା ତୁମ ଭାଗ୍ୟ ଉପରେ ନିର୍ଭର କରେ। ଆଚ୍ଛା ଆଲୋ, ମୁଁ ଆସୁଛି ରାତି ଆସି 8:30। ଯିବୁ? ହଁ ଠିକ୍ ଅଛି। ଗୁଡ୍ ନାଇଟ୍। ଗୁଡ୍ ନାଇଟ୍। ଆଲୋ। ହଁ। ଆରେ ଆମ କଥା ଯେମିତି ମନେ ରହେ। ହଁ ନିଶ୍ଚିତ ମନେ ରହିବ। ଟିକେ ସିରିୟସଲି ନେବୁ? ହଁ ହଁ। କେମିତି ଶୋଇବି କହୁନୁ, ଟିଭି କ'ଣ କହୁଥିଲା ତୁ ଜାଣିନୁ? ଦେବୀ ନଦୀର ଜଳ ବିପଦ ସଙ୍କେତ ଉପରେ, ଆଉ ଏଇ ଯେଉଁ ବର୍ଷା ହେଉଛି, ଯଦି ସତରେ ଘାଇ ଭାଙ୍ଗି ଯାଇଥିବ ତାହେଲେ ଆମ ଗାଁରେ ପାଣି ପଶି ଯାଇଥିବ। ବାପା ବୋଉ କ'ଣ କହୁଥିବେ ମୁଁ କିଛି ବି ଭାବି ପାରୁନି। ରାତି ଅଧରେ ତମେ ଏବେ କ'ଣ କରିବ କହିଲ? ଆଲୋ, କିଛି କରିପାରିବିନି ବୋଲି ତ ବ୍ୟସ୍ତ ହେଉଛି କି ଆଖିକି ନିଦ ହେଉନି। କନକୁଲୁ, ତୁ ଜାଣିଛୁ ନା ଘାଇ ଭାଙ୍ଗି ଯିବାର ଦୃଶ୍ୟ ମୁଁ ନିଜ ଆଖିରେ ଦେଖିଛି। ମେଘ ଅନ୍ଧାର ରାତିରେ ସବୁ ଲୋକମାନେ ଘୋ ଗାଁ ହେଇକି ଦୌଡ଼ୁଥିବେ, ଆଉ ବନ୍ୟା ଜଳରେ ଗାଈ ଗୋରୁ ସବୁ ଭାସି ଯାଉଥିବେ, ଆଉ ଗାଁ ଲୋକମାନେ ସେଇ ନଈ ବନ୍ଧ ଉପରେ ଠିଆ ହେଇଥିବେ। ଦେଖ, ତମେ ଦେଖିବ କିଛି ବି ହବ। ଯାବ, ଚାରିଆଡ଼େ ବନ୍ୟା ହେଲାଣି କହିଲା କିଛି ହବନି। ହଉ ହେଲା, ମୋ କଥା ଶୁଣ, ସକାଳେ ହେଲେ ତମେ ବାବୁଙ୍କୁ କହେ ଗାଁକୁ ଯାଇ ବାପା ବୋଉଙ୍କୁ ଦେଖି ଆସିବ, ଏବେ ଶୋଇବ ଚାଲ। କଣ କଲୁ, ଗାଈ ଭାଙ୍ଗିବାର ଦୃଶ୍ୟ ମୁଁ ନିଜ ଆଖିରେ ଦେଖିଛି, ଆଉ ଯଦି ସତୀରେ ଗାଈ ଭାଙ୍ଗି ଯାଇଥିବ ତାହେଲେ ଗାଁ ଗଣ୍ଡା ତ କିଛି ନଥିବ। ମୁଁ ସେମାନଙ୍କୁ କୋଉଠୁ ପାଇବି, କୋଉଠୁ ଖୋଜିବି ସେମାନଙ୍କୁ? ଦେଖ, ମୁଁ କହୁଛି କିଛି ବି ହବନି। ଏ ଶୁଣିଲୁ, ମୁଁ ଯାଉଛି ବାହାରୁ କୋଉଠୁ ଟିକେ ଗାଁକୁ ଫୋନ୍ କରିଦେଇକି ଆସେ। ଚାରିଆଡ଼େ କଳାହାଣ୍ଡିଆ ମେଘ ଉଠେଇଛି, ଶୁଖିଲା ଘର ଘଡ଼ି ମାରୁଛି, ଦୋକାନ ବଜାର ବନ୍ଦ ହେଇଯିବଣି, କୁଆଡ଼େ ଯାଇ କ'ଣ ଫୋନ୍ କରିବ କହିଲ? ଶୁଣିଲି ବାବୁଙ୍କ ଘରେ ତ ଫୋନ୍ ଅଛି, ତାକୁ ଟିକେ କହିଲେ ହୁଅନ୍ତାନି? ହେଇଟି, ସେମାନେ ଶୋଇଲେନି, ତାଙ୍କୁ ଏତେ ରାତିରେ ଉଠେଇଲେ ସେମାନେ ବିରକ୍ତ ହେବେ, ରାତି କେତେ ଲାଗ ମୁଁ ଜଣା ପଡ଼ୁଛି ଠିକ। ହଉ, ସକାଳ ହେଲେ ଯାହା ହବ, ହେଲେ ଆଖିକୁ କୋଉ ନିଦ ଆସୁଛି? ଶୁଣୁ, ତୁ ଯା ଘର ଭିତରେ ଲାଇଟ୍ ଲିଭେଇକି ଶୋଇପଡ଼ୁ, ମୁଁ ଏଇ ବାରଣ୍ଡାରେ ବସିଛି, କାଲି ସକାଳ ହେଲା ମାନେ ମୁଁ ଗାଁକୁ ପଳେଇବି, ତୁ ବାବୁ ଆଉ ମାଙ୍କୁ କହିବୁ। ବାବୁ ଆଉ ମାଙ୍କୁ ଦେଖାଯାଉଥିଲା, ଏବେ ତ ଆଉ କିଛି ଦିନ ହେଲା ଯାଉନି, ସେଇଥିପାଇଁ ଭାବିଲି ତମ ଘର ଟିକେ ଚାଲି ଆସିବି। ଆଉ କଣ କରିବା, ଲୋକ ସବୁଥିରେ ଚାଲିବା ଭାରି କଷ୍ଟ ଲାଗୁଛି, ଯିବି ଯିବି ବୋଲି ଭାବୁଛି, ତାପରେ ଆଉ ଇଚ୍ଛା କ'ଣ କରିବା, ବୁଢ଼ା ହେଲେଣି, ରୋଗ ମାରି ବସିଲା, ଆଉ ସକାଳେ ସନ୍ଧ୍ୟାରେ ଟିକେ ଚାଲବୁଲ ନକଲେ କେତେ ଔଷଧ ଖାଇବ? ହଁ ସେଇଆ ନୁହଁ ଆଉ କ'ଣ। ଆଚ୍ଛା ଚା ଟିକେ ହବ। ମଦନ, ମଦନ, ନାଇଁ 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 ଥାଉ,
ଆଉ ଘରେ ବସି କ'ଣ କରୁଛ? କ'ଣ ଆଉ କରିବି, ଟିଭି ଦେଖିବା କଥା, ଏମିତି ପେପର ପଢିବା କଥା। ଆଚ୍ଛା ଜାଣିଲଣି କ'ଣ, ଏତେ ବର୍ଷା ହେଇଛି ଯେ ଚାରିଆଡ଼େ ବନ୍ୟା ହେଇଯାଇଛି, ଗାଁ ଗଣ୍ଡାରେ ସବୁ ପାଣି ପଶିଯାଇଛି। ଏ ଆମ ଡ୍ରାଇଭରଟା ଏ ତା ଗାଁରେ ବି ପାଣି ପଶିଯାଇଛି, ସେ ଦୁଇ ଦିନ ହେଲା ଯାଇଛି, ଏପର୍ଯ୍ୟନ୍ତ ଫେରିନି। ବାଧ୍ୟ ହେଇକିରି ପୁଅ ପରା ନିଜେ ଡ୍ରାଇଭିଂ କରିକିରି ଅଫିସ ଗଲା। ତାହେଲେ ବୋହୁ? ବୋହୁ ତ ଅଫିସ କାମରେ ମୁମ୍ବାଇ ଯାଇଛି। ତାହେଲେ ତୁମେ ଘରେ ଏକା? ଏମିତି ବି ମୁଁ ଏକା, ପିଲାମାନେ ଅଫିସ ଗଲା ପରେ ଫେରନ୍ତି ରାତି ନଅଟା। ଛାଡ଼ ସେସବୁ। ଆଚ୍ଛା କହିଲୁ ବିଷ୍ଣୁ ବାବୁ, ତମ ନାତି କେମିତି ଅଛି? ଆରେ ନାତି ସମୟ ମୋର କ'ଣ ଆଉ ଦେଖା ହେଉଛି? ମାନେ ଗୋଟେ ଦିନ ହେଲା ତମେ ଯାଇନ, କଥାବାର୍ତ୍ତା ହେଇନି। ପୁଅ ଭାଇ ଜାକିରେ ଗୋଟେ ଚାକିରି ପାଇଲା, ସେ ସେଠିକି ପଳେଇଲା, ଆଉ ବୋହୁ ଏଠି ରହିଲା। ସେ ଅଫିସ ଗଲାବେଳେ ପୁଅକୁ ନେଇକି କ୍ରେଚରେ ଛାଡ଼ି ଦେଉଛି। ହଁ, ଆଉ ଜାଣିଛ ସେବା ଦେଲେ ସେମାନେ 12,000 ଟଙ୍କା ନେଉଛନ୍ତି। 12,000? ହଁ, ଘରେ ପୁରା ତମ ସ୍ତ୍ରୀ ଅଛନ୍ତି? ସ୍ତ୍ରୀ ମୋ ସ୍ତ୍ରୀ ତିନିଟା ପିଲା ପାଳିକି ମଣିଷ କଲା, ହେଲେ ତାଙ୍କ ପିଲାମାନେ କି ଧାତୁରେ ଗଢ଼ାଯାଏ ଆମେ ତାକୁ ପାଇପାରିବୁନି। ସେ ପିଲା ବି ମା ବାପାକୁ ଚିହ୍ନୁ ନାହାନ୍ତି। ଆଉ ଜାଣିଛ ରାତିରେ ଯଦି ସେ ପିଲା କାନ୍ଦୁଛି, କ୍ରେଚରୁ ସ୍ତ୍ରୀ ଲୋକମାନଙ୍କୁ ଡକା ହେଉଛି, ସେମାନେ ଆସିକି ବୁଝାଇ ସୁଝାଇ ଶୁଆଇ ଦେଉଛନ୍ତି। ସତରେ ବିଷ୍ଣୁ ବାବୁ, ସମୟଟା ବହୁତ ବଦଳି ଗଲା ସତେ, କ'ଣ କରିବା? ଯା ହଉ, ତମେ ଦେଖ ବିଷ୍ଣୁ ନିଶ୍ଚିନ୍ତ ଯେ ତମର ନାତିକି ନାତିଣୀ ନାହାନ୍ତି କି ଅବଶେଷ ଆସିବାର ନାହିଁ। ଆରେ ନା ନା, ଆଉ ଏବେ ଗୋଟେ ସନ୍ତାନ ପାଇଁ ଆରେ ମୋ ପିଲାମାନେ ରାଜି ହେଇଛନ୍ତି। ରାଜି ହେଇଛନ୍ତି? ହଁ। ଆରେ ମାନେ କେମିତି? ଆରେ ଅବଶ୍ୟ ମୋ ବୋହୁ ପିଲାକୁ ଜନ୍ମ ଦେବନି ମ, ଆଉ ସେଥିପାଇଁ ଗୋଟେ ଗର୍ଭ ଖୋଜା ଚାଲିଛି, ଯୋଉ ଗର୍ଭରେ 10 ମାସ ପର୍ଯ୍ୟନ୍ତ ଏଇ ନରେନ୍ଦ୍ର ମିଶ୍ରର ଉତ୍ତରାଧିକାରୀ ବଢିବ। ଏଇଟା କ'ଣ ସମ୍ଭବ? ଓହୋ, କାହିଁକି ସମ୍ଭବ ନୁହଁ କହିଲ? ହଁ, ଏଇ ବସ, ଏ 12,000 ଟଙ୍କା ଦେଇକି ତମେ ଗୋଟେ ଆଉ ଅନ୍ୟ ଜଣେ ସ୍ତ୍ରୀ ଲୋକ ତମ ନାତିକି ଯଦି ମାଆର ମମତା ଦେଇପାରିଲା, ତେଣୁ ଟଙ୍କା ଦେଲେ ଭଡ଼ାରେ ଗୋଟେ ଗର୍ଭ ମିଳିବାରେ କ'ଣ ଅସୁବିଧା ହେଇଯିବ? ଓହୋ, ଟେଷ୍ଟିଙ୍ଗ ବେବି କଥା କହୁଛ କି? ଟେଷ୍ଟିଙ୍ଗ ବେବି ନୁହଁ ହୋ, ଆଉ କ'ଣ ହଉ, ସର ଗୋଟେ ମଦର। ଦୁନିଆରେ ବହୁତ ଲୋକ ଅଭାବରେ ଅଛନ୍ତି ନା, ଏଇଟା କ'ଣ ଗୋଟେ ଜଣେ ଦୁଷ୍ଟ ଲୋକର ଅଭାବରୁ ତମେ ଫାଇଦା ଉଠାଇବ, ଏଇଟା ଠିକ୍ ଜିନିଷ ଲାଗିବ। ଆରେ ଅଭାବରୁ କାହିଁକି ଫାଇଦା ଉଠାଇବ? ଆଉ କ'ଣ ହଉ, ଏଇଟା ଗୋଟେ ପୁରୁଣା ବିଶ୍ୱାସ ଆଉ ପରମ୍ପରା। ଆଉ ଜଣେ ଯଦି ସ୍ୱଇଚ୍ଛାରେ ଆସି ଏ କାମ କରିବାକୁ ରାଜି ହେଉଛି, ସେଥିପାଇଁ ସେ ପାରିଶ୍ରମିକ ବି ନେଉଛି, ସେଠି ଫାଇଦା ଉଠାଇବା କଥା ଉଠିଲା କୋଉଠୁ? ବୁଝିଲ ବିଷମ ବାବୁ, ସମୟ ବଦଳିବା ସହିତ ମଣିଷ ଜୀବନର ପ୍ରଣାଳୀ ଯେମିତି ବଦଳି ଚାଲିଛି, ସେତେବେଳେ ବୃତ୍ତିର ସଂଜ୍ଞା ବି ନୂଆ ହେଇଗଲାଣି। ଏ ଧରାଯାଉ ଆମ ସମୟରେ ଯିଏ ବିୟୁଟି ପାର୍ଲର ଖୋଲୁଛି, ସିଏ କ'ଣ ବିୟୁଟିସିଆନ ନା ବାରିକାଣି? ସତ କଥା ହଉ, ଆମେ ବୁଢ଼ା ହେଇଗଲେଣି ଆଉ। ଆରେ ଏ କଥା କ'ଣ ଆଗରୁ ଜାଣିନଥିଲ? ନା, ମୁଁ ଭାବୁଥିଲି ପୃଥିବୀଟା ଯେମିତି ଥିଲା ଏବେ ସେମିତି ଅଛି, ଗଛ ପତ୍ର ମାଟି ଆକାଶ ନଦୀ ସମୁଦ୍ର ଅବିକଳ ସେମିତି ଅଛି, ମଣିଷର ଜନ୍ମ ମରଣ ଯୌବନ ବାର୍ଦ୍ଧକ୍ୟ କିଛି ତ ପରିବର୍ତ୍ତନ ହେଇନି, ତେବେ ଚିନ୍ତା ଓ ଭାବନାରେ ମୁଁ ବୁଢ଼ା ହେବି କାହିଁକି? କିନ୍ତୁ ଏବେ ଭାବୁଛି ସତରେ ମୁଁ ବୁଢ଼ା ହେଇଯାଇଛି। ଆଚ୍ଛା, ଏଇ ଯୋଉ ନୂତନ ଭାବନା ମୋ ମନରେ ସୃଷ୍ଟି ହେଲା, ସେଇ ଖୁସିରେ ଦୁଇ କପ ଚା ହେଇ? ଏଠି ନୁହେଁ, ପ୍ରଥମେ ଆମେ ବାହାରକୁ ଯିବା, କିଛି ସମୟ ବୁଲାବୁଲି କରିବା, ଆଉ ବାହାରେ ଚା ପିଇବା। ଆଉ ଜାଣିଛ ମାଟି ଆଉ ଆକାଶକୁ ନିରୀକ୍ଷେଇ ଦେଖିବା, ଆଉ ପ୍ରଶ୍ନ ପଚାରିବା, ସମୟର ଗତି ସହ ତୁମେ କ'ଣ ବଦଳି ଯାଇଛ ନା ସେମିତି ଅଛ? ଆଚ୍ଛା ହଉ ଠିକ୍ ଅଛି, ତମରି କଥା ହଉ, ଚାଲ ଯିବା ବାହାରେ ଚା ପିଇବା। ଗଛ ମାଟି ସେଇ ଗଛ, ଦି ଜଣ ଯାକ ପାଗଳ, ଏ ସମସ୍ତଙ୍କୁ ବି ପାଗଳ କରିଦେବେ। ମା ପ୍ରଣାମ, କେମିତି ଆସିଲେ?
ଏୟାରପୋର୍ଟରୁ ଟ୍ୟାକ୍ସି ନେଇକି ଆସିଲି। ଆଉ କ'ଣ କରିବେ ଯେ, ରମେଶ ତ ଏ ଯାଏଁ ଫେରିନି ଗାଁରୁ। କ'ଣ ଶୁଣୁଛୁ, ତାର ବନ୍ଧିଆରେ ଘର ଦ୍ୱାର ସବୁ ଭାସି ଯାଇଛି। ସେଥିପାଇଁ ବାବୁ କେତେ ଦିନ ହେଲା ନିଜେ ଗାଡ଼ି ଚଲେଇକି ଅଫିସ ଯାଉଛନ୍ତି। ବାପା କରି ଦେଇଛନ୍ତି, ତାଙ୍କ ସାଙ୍ଗ ସହିତ ବୁଲିବାକୁ କୁଆଡ଼େ ଗଲେ। ମା ଟାଇଟ୍ ଲାଗୁଥିବ, ଚା ଟିକେ କରିଦେବି। ନାଇଁ ନାଇଁ, ତମେ ବ୍ୟାଗ୍ ଗୁଡ଼ା ନେଇଛ। ଆଜି ଅଫିସରୁ ଶୀଘ୍ର କାମ ସରିଗଲା। ଆଉ ତମ ବମ୍ବେ ଟ୍ରିପ୍ କେମିତି ରହିଲା? ହଁ, ବିଶେଷ କିଛି ଖାସ ନାହିଁ। ହଁ, ବାହାର ମାର୍କେଟରେ ଆମ କମ୍ପାନୀ ପ୍ରଡ଼କ୍ଟର ସେମିତି କିଛି ଚାହିଦା ନାହିଁ। ବହୁତ କଷ୍ଟରେ 1,20,000 ଅର୍ଡ଼ର ଆଣିଛି। ଆରେ ବୁଢ଼ୀ ତ ତମ ତଣ୍ଠିଛି ବି ଦେବ। ସେହି କଥା ଭାବୁଛି ମୁଁ, ଏମିତି କିନା କେମିତି ସାମ୍ନା କରିବି। ହଁ, ସିଏ ତ ମୋତେ ଘରେ ବସି ଖାଇବାକୁ ଦେବେନି ନା, ବରଂ ମୋ ଜାଗାରେ ଆଉ 5 ପିଲାଙ୍କୁ ଆପଏଣ୍ଟମେଣ୍ଟ ଦେଇଦେବେ। ଠିକ୍ ଅଛି, ସେ କଥା ଛାଡ଼, ତମେ ଟାୟାର୍ଡ ହେଇଛ, ଯାଅ ଫ୍ରେଶ୍ ହେଇ ଟିକେ ରେଷ୍ଟ ନେବ। କାଲି ଅଫିସ୍ ଗଲେ ଦେଖିବା କ'ଣ ହେଉଛି। ମୁଁ ସେ ବିଷୟରେ ଭାବୁଛି, କିନ୍ତୁ ବର୍ତ୍ତମାନ କିଛି ଆରେଞ୍ଜ ହେଇନି। ନା, ଏତେ ଦିନ ଗାଁରେ ରହିଗଲ? ଗାଁ କ'ଣ ଆଉ ସାର୍, ବନ୍ୟାରେ ତ ସବୁ ଘର ଦ୍ୱାର ଭାସି ଯାଇଛି। ବାପା ମା ସମସ୍ତେ ସେଇ ନଈ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଆଉ ତମେ ଚାଲି ଆସିଲ? ହଁ ସାର୍, ପାଣି ଟିକେ କମିଯିବାରୁ ମୁଁ ଚାଲି ଆସିଲି। ଆଉ ସରକାର ଯେଉଁ ତାର୍ପିଲିନ୍ ଦେଇଛନ୍ତି, ତାରି ତଳେ ସମସ୍ତେ ଆଶ୍ରୟ ନେଇଛନ୍ତି। ମୁଁ ଆସିଛି, କିଛି ଟଙ୍କା ପଇସା ଯୋଗାଡ଼ କରି ଦେଲେ ଘର ଖଣ୍ଡେ କରିବି। ହଁ, ଘର ଖଣ୍ଡେ ତ ନିହାତି କରିବାକୁ ପଡ଼ିବ ସାର୍। ନଈ ବନ୍ଧ ତଳେ ଆମ ଗାଁ, ଆଉ ଆମର ଝାଟିମାଟି କୁଡ଼ିଆ, ବନ୍ୟା ହେଲେ ପ୍ରତିବର୍ଷ ଘର ଭାଙ୍ଗି ଯାଉଛି। ହେଲେ ଏଥର ଗୋଟେ ମିସ୍ତ୍ରୀକି ଦେଖିକି ମାନେ ଦେଖେଇକି ତାକୁ, ସେ କହିଲା ଇଟା ସିମେଣ୍ଟରେ କାନ୍ଥ କରିଦେବ, ଆଉ ତା ଉପରେ ଟିଣ ଛପର ପକେଇଦେବ। ଆଉ ସାର୍, ବନ୍ୟା ହେଲେ ଭୟ ନଥିବ, ଆପଣ ଖାଲି ଟିକେ ସାହାଯ୍ୟ କଲେ ହେଇଯିବ। ଆରେ ତମେ କେତେ ଟଙ୍କା ନବ ବୋଲି ଭାବିଛ? ମିସ୍ତ୍ରୀ କହୁଥିଲା 2,00,000 ଖର୍ଚ୍ଚ ହବ, ଆପଣ ଯାହା ଦେବେ ଆଉ। ଆରେ ତମର ସେ ଯାହା ମାନେ କେତେ? 2,00,000। 2,00,000? ସୁଝିବ କେମିତି ସାର୍? ମାସକୁ ମୁଁ ଦରମାରୁ 1,000 ଲେଖା କାଟିଦେବି। ଦେଖ ରମେଶ, ତମେ ଆଗରୁ ବାହାଘର ପାଇଁ ବୋର୍ଡ 25,000 ନେଇଥିଲ ନା, ସେଥିରେ ତମେ ଟଙ୍କେ ହେଲେ ସୁଝିନ। ବର୍ତ୍ତମାନ ପୁଣି 2,00,000 ଦେବି, ମାସକୁ 1,000 ହେଲେ କେତେ ବର୍ଷରେ ସୁଝିବ ଜାଣିଛ? 16 ବର୍ଷ 8 ମାସ। ଆଉ ସେତେଦିନ ଯାଏ ମୁଁ ଏଇଠି ଥିବି ବୋଲି କିଛି ଗ୍ୟାରେଣ୍ଟି ଅଛି? ତାହେଲେ କ'ଣ କରିବି? ଏବେ ତମେ ଯାହା ଦରମା ପାଉଛ ସେଥିରେ ତ ଚଳିପାରୁ, ପୁଣି ଯଦି 1,000 କାଟିଦିଏ ତାହେଲେ ତମେ 2 ଚଳିବ କେମିତି? ହଁ, 10,000-20,000 ହେଇଥିଲେ ମୁଁ କିଛି କରିପାରିଥାନ୍ତି, କିନ୍ତୁ 2,00,000 ଇମ୍ପସିବଲ୍। ସାର୍, ମୁଁ କ'ଣ କରିବି, ମୋ ମୁଣ୍ଡରୁ କିଛି ବି ପଶୁନି ସାର୍। ନିହାତି କମରେ ଝାଟିମାଟିର ଘରଟିଏ କଲେ ବି 50,000-60,000 ଖର୍ଚ୍ଚ ହେବ, ଆଉ ତାକୁ ବି ସୁଝିବା ପାଇଁକି ମୋତେ 4-5 ବର୍ଷ ଲାଗିଯିବ। କ'ଣ କରିବି କିଛି ବି ସାର୍ ମୁଣ୍ଡରେ ପଶୁ। ତମେ ଯାଅ,
ମୁଣ୍ଡ ବାଢ଼ିଲେ ତମକୁ ଟଙ୍କା ମିଳିଯିବ? କ'ଣ କରିବି ମା, ଗରିବ ଲୋକ, ମୁଣ୍ଡ ଉପରେ ପାଞ୍ଚ ପ୍ରାଣୀ କୁଟୁମ୍ବ। ଏ ଗରିବ ହଟାଇବା ପାଇଁ ତମେ କିଛି କରୁନ? ମାନେ ଡ୍ରାଇଭିଂ କରୁଛ, ତା ସହିତ ଆଉ କିଛି ଅଧିକ ପଇସା ଇନକମ୍ କରିବ? କ'ଣ କରିବି କହୁନାହାନ୍ତି ମା, ଆପଣ ଯାହା କହିବେ ମୁଁ ସବୁଥିରେ ରାଜି ଅଛି। ତମେ ଯଦି ମୋ ପାଇଁ ଗୋଟେ କାମ କରିବ, ତା ବଦଳରେ ମୁଁ ତମକୁ କିଛି ଟଙ୍କା ଦେବି। ବା କ'ଣ କୁହନ୍ତୁ, ମୁଁ ରାଜି। ରାଜି କରିବ? ଆଜ୍ଞା। ତମେ ତ ଜାଣିଛ ଆମେ ଦୁଇ ଜଣ ଚାକିରିଆ, ଆମ ପକ୍ଷରେ ଛୁଟି ମିଳିବାଟା ଇମ୍ପସିବଲ। କିନ୍ତୁ ଆମ ବାପା ଜିଦ୍ କରି ବସିଛନ୍ତି, ତାଙ୍କୁ ନାତି କି ନାତୁଣୀଟିଏ ଦରକାର, ତ ସେଥିପାଇଁ ଆମେ ଗୋଟେ ଲୋକ ଖୋଜୁଛୁ ଯାହା ଗର୍ବରେ ଆମ ପିଲା ବାହାର। ଓ, ଏଇ ଟେଷ୍ଟ ବେବି କଥା କହୁଛନ୍ତି ମା? ସେଇଆ ତ ଡକ୍ଟର, ଆମ ସ୍ପର୍ମ ଆଉ ଏଗ୍ ନେଇକି ତା ଗର୍ବରେ ପ୍ଲାନ୍ କରିଦିଅନ୍ତି। ଦଶ ମାସ ପରେ ଛୁଆ ଜମି ହେଲା ପରେ ତାର ଛୁଟି, କିନ୍ତୁ ତା ଭିତରେ ସେ ଯାହା ତାର ଖାଇବା ପିଇବା ମେଡିସିନ ସବୁ ଖର୍ଚ୍ଚ ଆମେ କରିବୁ, ବାହାରିଲେଣି। ଯଦି ତମ ସ୍ତ୍ରୀ ରାଜି ହେଇଯାଆନ୍ତେ, ତାହେଲେ ତମର ଘର ତିଆରି ସମସ୍ୟାଟା ଆଉ ରୁହନ୍ତାନି। ମାନେ ଦେଖ, ତମେ ଆମକୁ ଗୋଟେ ସନ୍ତାନ ଦିଅନ୍ତ, ତା ବଦଳରେ ଆମେ ତମକୁ ଟଙ୍କା ଦିଅନ୍ତୁ। ବାସ୍, ହଉ ମା, ମୋ ସ୍ତ୍ରୀ କନକୁ ବୁଝିକିରି ମୁଁ ଆପଣଙ୍କୁ କହିବି, ମୁଁ ଆସୁଛି ମା। ହଁ ଶୁଣ ମା, ତମେ ଭାବୁନ ତ ମୁଁ ତମ ଗରିବର ଫାଇଦା ଉଠଉଛି? ନାଇଁ ମା। ଦେଖ, ତମେ ଯଦି ରାଜି ଅଛ ସ୍ୱଇଚ୍ଛାରେ ହଁ କର, କିନ୍ତୁ ଥରେ ରାଜି ହେଲେ ଯାଏ ଦଶ ମାସ ଯାଏ ତମ ସ୍ତ୍ରୀ ମୋ ଦାୟିତ୍ୱରେ ରହିବ, ତା ଭିତରେ ମୁଁ ତମର କିଛି କଥା ଶୁଣିବି, ଆଉ ତାପରେ ସେ ତମର। ହଉ ମା, ମୁଁ ଆପଣଙ୍କର ସବୁ କଥା ବୁଝିଲି, ମୁଁ ତନଙ୍କ ସାଙ୍ଗରେ ଟିକେ ଭଲ ଭାବରେ କଥାବାର୍ତ୍ତା ହେଇକି ଆପଣଙ୍କୁ ଖୁବ୍ ଶୀଘ୍ର ଜଣେଇଦେବି। ଆସୁଛି ମା। ଜଣେଇବ? ଆଜ୍ଞା। ରମେଶର ସ୍ତ୍ରୀ କନକ, ସତରେ କ'ଣ ସେ ରାଜି ହବ? ହେ ଭଗବାନ, ତା କଣ୍ଠରେ ଟିକେ ବିଜୟ ହୁଅ ପ୍ରଭୁ, ମୁଁ ଟିକେ ନାତି ନାତୁଣୀ ମୁହଁ ଦେଖିବି। ତମେ କି ଅପିଲା କଥା କହୁଛ କହିଲ? ତାଙ୍କ ପିଲାକୁ ସିଏ ଜନ୍ମ ଦେବେ, ମୁଁ କେମିତି ଜନ୍ମ ଦେବା? ବିଜ୍ଞାନ ପଢିଛୁ? ଟେଷ୍ଟ ଟ୍ୟୁବ୍ ବେବି କ'ଣ ଜାଣିଛୁ? ଟେଷ୍ଟ ଟ୍ୟୁବ୍? ଏ ଟେଷ୍ଟ ଟ୍ୟୁବ୍, ତୁ ତ ଗଜମୂର୍ଖ, ଜାଣିବୁ କେମିତି? ଶୁଣ, ମୋ କାନ ଉଠିଲା ଦିନଠୁ ନା ମୁଁ ଏମିତି କଥା କେବେ ବି ଶୁଣିନଥିଲି। ହେଇଟି ବାପା ମା ହେବେ ସେମାନେ, ଆଉ ପିଲା ଜନ୍ମ କରିବି ମୁଁ? ବିଲେଇ କୁକୁର ବି ଏମିତି ପିଲା ଜନ୍ମ କରନ୍ତି ନା? ଆଇ ପାଟୁ, କିଛି ନ ଜାଣିକି ଗୋଟେ ବକ ବକ ହଉଛି। ଆଇ, ସବୁ ଜାଣିଛୁ। ଶୁଣୁ ବା, ପିଲା କେ ଆଲୋ ମୁଁ ଆଡ଼େ ଅନୁନୁ, ପିଲା କେମିତି ଜନ୍ମ ହୁଏ କହିବୁ? କେମିତି? ତୋ ରକ୍ତ ଆଉ ମୋ ରକ୍ତ ଏକାଠି ମିଶିବା, ତାପରେ ସେ ତୋ ପେଟ ଭିତରକୁ ଯିବ, ତାପରେ ପିଲା ଜନ୍ମ ହବ। ସେମିତି ଯେଉଁ ଡାକ୍ତର ଆସୁଛନ୍ତି ଆମ ସାର୍ଙ୍କ ଘରକୁ, ସିଏ କ'ଣ କରିବେ, ଆମ ମାଆଙ୍କ ରକ୍ତ ଆଉ ବାବୁଙ୍କ ରକ୍ତ ନେଇକି ତୋ ପେଟ ଭିତରେ ଛାଡ଼ିଦେବେ, ଦଶ ମାସ ପରେ ତାଙ୍କ ପିଲା ତୋ ଭିତରୁ ବାହାରିବ, ହେଲା? ଯଦି ଆମର ଗୋଟେ ଛୁଆ ପିଲା ହେଇଥାନ୍ତା, ତୁ କ'ଣ ଏଇ କଷ୍ଟ ସହିଥାନ୍ତୁ? ଆଉ ସେମିତି ଭାବିଲେ ଆମର ଘର ଖଣ୍ଡେ ପାଇଁ ଆମେ ଏମିତି କଷ୍ଟକୁ ସହିବାକୁ ପଡ଼ିବ, ହେଲା? ତମେ ଯା ଠିକ ଭାବୁଛ, କର ହେଲେ ଗାଁରେ କି ଘରେ କି ଯଦି ଜାଣିବେ, କି କିଛି କହିବେ? ସେ କେମିତି ଜାଣିବେ? ଆଲୋ, ସିଏ କେମିତି ଜାଣିବେ ମତେ କହ? ତା ଛଡା ଯିଏ ଜାଣିବେ ସିଏ ଆମକୁ ପଇସା ଦେବେ ନା ଆମ ଘର ତିଆରି କରିଦେବେ?
ତୁ ତ ମାଆଙ୍କ ହେପାଜତରେ ରହିବୁ, ମା ତୋର ଖାଇବା ପିଇବା ଭଲ ମନ୍ଦ ଔଷଧ ପତ୍ର ସବୁ ଦେବେ, ଆଉ ସେମାନେ କେମିତି ଜାଣି, ସେମାନଙ୍କ କଥା ଛାଡ଼େ, ବୁଝିଲୁ? ହେଲା, ତମେ ଯାଅ, ତାଙ୍କୁ ପଛରୁ ମତେ ଆଉ ଇଆଡ଼ୁ ସିଆଡ଼ୁ କିଛି କହିବୁନି କହିବୁନି, ମୋର ଏମିତି ଗୋଡ଼ ବିନ୍ଧିଲା, ହାତ ବିନ୍ଧିଲା, ମୁଁ ସମ୍ଭାଳି ପାରୁନି, କଷ୍ଟ ହଉଛି, କିଛି ଶୁଣିବିନି, କହିଦଉଛି ହେଲା। ଆ ଦିନକୁ ଏମିତି ଲକ୍ଷ ଲକ୍ଷ ଛୁଆ ଜନ୍ମ ହଉଛନ୍ତି ନା ଦୁନିଆରେ, ଏଇଟା ଗୋଟେ ବଡ କଥା ବା। ଆଚ୍ଛା, ଏତେ କଥା ଯଦି ତମେ ଜାଣିଛ ତାହେଲେ ତାଙ୍କ ଛୁଆକୁ ତମେ ଜନ୍ମ କରେଇଦଉ ନା। ମୋ ପେଟରେ ଜାଗା ନାହିଁ, ନହେଲେ ତତେକୁ ଖୁସାମତ କରନ୍ତିନି ହେଲା। ଏଇଠି ପ୍ରତି ବର୍ଷ 2 ଲକ୍ଷ କମାନ୍ତି ହେଲା। ଆଇ ଗୋଟେ ଦାନ୍ତଟା ଦେଖୁଛୁ ତମେ ପ୍ରତି ବର୍ଷ 2 ଲକ୍ଷ। ବୁଝିଲ, ସେ ଆମର ଡ୍ରାଇଭର ସ୍ତ୍ରୀ ମୋ ଅନକ ସେଇ ପୁରା ରାଜି ହେଇଯାଇଛି, ତାକୁ ସାଙ୍ଗରେ ନେଇ ଏମାନେ ମେଡିକାଲ ଯାଇଛନ୍ତି ଯେ। ବୁଝିଲ, ଏଇ ଯୋଉ ପାଖ ଘରଟା ଅଛି ସେ ସେଇଠି ରହିବ ପୁରା, ଆଉ ଡାକ୍ତର ଆସି ସବୁଦିନ ତାକୁ ଚେକଅପ୍ କରିବ, ଆଉ ତାର ଖାଇବା ପିଇବା ଲିଷ୍ଟଟା ମଧୁନକୁ ସେ ଧରେଇ ଦେଇଛନ୍ତି, ପ୍ରତିଦିନ କ୍ଷୀର ଶାଗ ଫଳ ଅଣ୍ଡା ସବୁ ଦିଆଯିବ, ଆଉ ଜାଣିଲଣି ପ୍ରତି ସପ୍ତାହରେ ସେ 2 ଥର ଲେଖା ମାଛ ମାଂସ ଖାଇବ। ପିଲାଟା ତାଗଡ଼ା ହବ କେମିତି, ସୁସ୍ଥ ସବଳ ହବ କେମିତି। ଆମ ବେଳେ ସବୁ କିଛି ନଥିଲା, ମୋ ସ୍ତ୍ରୀକୁ ମୁଁ ଏତେ କଥା ଖାଇବା ପାଇଁ ଦେଇପାରିନି, ସେଥିରେ ଜାଣିଛ ସେଥିରେ ମୋର 2ଟି ଝିଅ ଗୋଟିଏ ପୁଅ ହେଲା। ଓହୋ, ଆମ ବେଳେ ଏସବୁ ଥିଲା ହେଲେ ଆମେ ଦେଇପାରୁନଥିଲୁ। ଯାହା କୁହ, ତମ ଡ୍ରାଇଭର ସେଟା ରାଜି ହେଇଗଲା, ଏଇଟା ଗୋଟେ ବଡ଼ କଥା ହେଲା। ହଁ, ଆଉ ସେ କ'ଣ ମାଗଣା ରାଜି ହେଲା? ଆଉ 2 ଲକ୍ଷ ଟଙ୍କା ନବ ଟି? 2 ଲକ୍ଷ? ଆଉ ବୁଝିଲ, ଦିନ ରାତି ଖଟି ଖଟି ଏମାନେ ପଇସା ରୋଜଗାର କରିବେ, ସେଇ ଖର୍ଚ୍ଚ ସବୁ ସେଇ ପଇସା ସବୁ ଏମିତି ହିଁ ଖର୍ଚ୍ଚ ହବ, ବୁଝିଲ। ହଁ ଛାଡ଼, ଆଚ୍ଛା ତମ ନାତି ଖବର ଟିକେ କୁହ ଶୁଣିବା। ନାତି ନାତି ଆଉ କ'ଣ ଏଠି ଅଛି? ପୁଅ ସେ ଚାକିରି ଛାଡ଼ିଦେଲା, ଦିଲ୍ଲୀରେ ଆଉ ଗୋଟେ ଚାକିରି ପାଇଲା, ସେଠିକି ତା ସ୍ତ୍ରୀ ଆଉ ପୁଅକୁ ନେଇ ଚାଲିଗଲା। ତାମାନେ ଘରେ ତମେ ଏକା? ହଁ, ତାଙ୍କରି ଘର ଜଗି ପଡ଼ିଛୁ, ଆଉ କ'ଣ କରିବୁ। ହଁ ଜାଣିଲେ ବିଷ୍ଣୁବାବୁ, 70% ଲୋକଙ୍କର ଅବସ୍ଥା ଠିକ ଆମରି ଭଳି, ଆରେ ପିଲାମାନେ ଚାକିରି ବାକିରି କରି ବାହାରେ ରହିଲେ, ଆଉ ବୁଢ଼ା ବୁଢ଼ୀ ଆମେ ଘରେ ଏକୁଟିଆ, ମଲା ଖବର ପାଇକିରି ଘରକୁ ଆସିବେ, ଶୁଦ୍ଧ କ୍ରିୟା ସାରି ସେ ଝାବାଟିରେ ଯାଇ ଏଇ କେମିତି ହେଲା। ଆମେ ତ ପୁଣି ଚାକିରି କରିଥିଲେ, ମଲା ଯାଏ ବାପା ମାଙ୍କ ପାଖରେ ରହୁଥିଲେ। ହଁ, ଜଗତୀକରଣ, ପ୍ରାଇଭେଟାଇଜେସନ, ଇଏ ତାରି ପ୍ରଭାବ, ବୁଝିଲ। ଆମ ବେଳେ
ଆମ ବାପା ମାନେ ସବୁ ଚାଷବାସ ଉପରେ ନିର୍ଭର କରୁଥିଲେ, ଯାହା ଆୟ ହଉଥିଲା ସେ ସେଇଥିରେ ବର୍ଷ ସାରା ଚଳୁଥିଲେ। ହେଲେ ଆମ ବେଳେ ଆମେ ଚାକିରି କଲେ, ପୁଣି ସରକାରୀ ଚାକିରି, ତାହା ପୁଣି କେମିତି କ'ଣ କରି ଘର ପାଖରେ, ଯଦି କିଛି କ'ଣ ଟ୍ରାନ୍ସଫର ହେଇଗଲା ତାହେଲେ କିଛି କ'ଣ କରିକିରି ପୁଣି ଘର ପାଖକୁ ପଳେଇ ଆସ। ଚାକିରି ସରିବା ପର୍ଯ୍ୟନ୍ତ ମାନେ ରିଟାୟାର୍ଡ ହେବା ପର୍ଯ୍ୟନ୍ତ ଚାକିରି ସ୍ଥିର, ଆଉ ଏବେ ତ ଆଉ ସରକାରୀ ଚାକିରି ନାହିଁ, ସବୁ କମ୍ପାନୀ ଚାକିରି, ପୁଣି ଅସ୍ଥିର। ଆମ ଓଡ଼ିଶାରେ ବି ଏତେ କମ୍ପାନୀ ନାହାନ୍ତି ଯାହାଫଳରେ ଆମ ପିଲାମାନେ ସେଠି ଚାକିରି କରିବେ, ବାଧ୍ୟ ହେଇକିରି ସେମାନେ ବାହାରକୁ ଯିବେ, ଆଉ କ'ଣ କରିବେ। ଯାହା କହିଲ ଠିକ, ସେମାନଙ୍କୁ ଦୋଷ ଦେଇ ଲାଭ କ'ଣ। ହଉ ଛାଡ଼ ସେସବୁ କଥା, ଆଚ୍ଛା ଏ ମଧୁରଟା ଗଲା ଯେ ଏପର୍ଯ୍ୟନ୍ତ ଚା ଟିକେ ବି ଆଣିପାରିଲାଣି। ଆଚ୍ଛା ସୌରଭ, ଗୋଟେ କାମ କରିବା, ଚାଲ ଆମେ ସେଇ ବାହାରକୁ ଯିବା, ସେଇ ଚା ବି ବାପିଲ, ସେଇ ବି ବାପିଲ ହେଇଯିବ, ସେଇ ଗଛ, ସେଇ ପତ୍ର, ସେଇ ଆକାଶ, ସେଇ ନଦୀ, ସେଇ ସମୁଦ୍ର। ଚା ପାଇଁ ବରାଦ କରୁଛନ୍ତି, ପଳଉଛନ୍ତି, ଚା କରିବା ସମୟ ଲାଗିବ ନା ନାଇଁ। ଆରେ ଡକ୍ଟର ଯେମିତି କହିଥିଲେ ସେମିତି ତାଙ୍କ କଥା ବୁଝୁଛ ତ? ହଁ ମା। ମାନେ ଫଳ ମୂଳ ସବୁ ଖାଇବା ପାଇଁ ଦଉଛ ତ? ହଁ ମା, ସବୁ ଦଉଛି, ହେଲେ ସେ ଖାଇଲେ ତ ହେଲା। କାହିଁକି କହୁଛି? ମୁଁ ତ ପଖାଳ ଖାଇବା ଲୋକ, ଏ ଅଣ୍ଡା ମାଛ ମାଂସ ଏସବୁ କ'ଣ ମୋ ପେଟରେ ହଜମ ହବ? ଖାଉନି ଜମା। ତୋ ଡାକିଲ, କନକ କନକ ମା ଡାକୁଛନ୍ତି। ଆରେ ତମକୁ ଖାଇବାକୁ ପଡିବ, ଆଉ ତମେ ନ ଖାଇଲେ ଆମ ଛୁଆଟା କେମିତି ସୁସ୍ଥ ହବ କହିଲ? ତାପରେ ତମକୁ ପୁରା ହଜମ ପାଇଁ ମେଡିସିନ ଦିଆ ହଉଛି। ଆଜି ସକାଳେ ମୋର ବାନ୍ତି ହଉଥିଲା ମା। ହଁ ମୁଁ ସେ ବିଷୟରେ ଡକ୍ଟରଙ୍କ ସାଙ୍ଗରେ କଥା ହେଇଥିଲି, ସେ କହିଲେ ଛୁଆଟା କନସିଭ ହେଇଛି ସେଇଥିପାଇଁ ବାନ୍ତି ହଉଛି, ମେଡିସିନ ଖାଲି କମିଯିବ ହେଲା। ଦେଖିଲୁ ମା ତୋର କେତେ ଯତ୍ନ ନଉଛନ୍ତି, କିଛି ବୁଝୁନୁ। ମୋ ପାଇଁ ଯତ୍ନ ନଉଛନ୍ତି ନା ତାଙ୍କ ଛୁଆ ପାଇଁ ଯତ୍ନ ନଉଛନ୍ତି? ସେଇ ଏକା କଥା ମୋ। ଶୁଣ, ଅଲିକ୍ସ ଆଣିଛି, ରାତିରେ ଶୋଇଲା ବେଳେ ଗ୍ଲାସ୍ ଲେଖା ପିଇକି ଶୋଇବ, ନିଅ। ହେଇଠି ମା, ମତେ ଖାଇବା ପିଇବାରେ ମୁକ୍ତି ଦିଅନ୍ତୁ, ମୁଁ ତମର କିଛି କଥା ଶୁଣିବିନି, ଡକ୍ଟର କହିଛନ୍ତି ମାନେ ତମକୁ ଖାଇବାକୁ ପଡିବ। ଆଚ୍ଛା ରମେଶ କାହିଁ? ତାଙ୍କ ସହିତ ମୋର କୋଉ ଦେଖା ହଉଛି ଯେ, ଗାଁକୁ ଯାଇଥିଲେ ଘର କରିବାକୁ, 10 ଦିନ ହେଲା ସେଠୁ ଫେରିଲେଣି, ହେଲେ ଏ ଯାଏ ମୋ ସହିତ ଟିକେ ଦେଖା ବି ହଉନାହାନ୍ତି। ସେ 12ଟାରେ ଶୋଉଛନ୍ତି, ସେଇଠୁ ସିଧା ଅଫିସ ଯାଉଛନ୍ତି, କାହିଁକି ମୁଁ କେମିତି ଜାଣିବି ଯେ? ଆପଣ ବା କୁଆଡ଼େ କହିଛନ୍ତି ଆମ ଦୁଇ ଜଣଙ୍କର କିଛି ସମ୍ପର୍କ ରହିବନି? ଏ ଭଗବାନ, ସେଇଟା ମୁଁ କେତେବେଳେ କହିଲି? ମାନେ ମୁଁ କହିଥିଲି ତମ ଦୁଇ ଜଣଙ୍କର ଶାରୀରିକ ସମ୍ପର୍କ ରହିବନି, ସେଥିପାଇଁ ତ ମୁଁ ତମକୁ ଆଣି ଏଇଠି ରଖିଲି, ତା ବୋଲି ତମେ କଥାବାର୍ତ୍ତା ହବନି, ଭଲ ମନ୍ଦ ବୁଝିବନି, ସେ କଥା କ'ଣ ମୁଁ କହିଛି? ହଉ ଶୁଣ, ମନ ଦୁଃଖ କରନି, ମୁଁ ତାଙ୍କ ସହିତ କଥା ହେଇଯିବି ହେଲା। ହେଲି ମା, ଏତେ କଥା ଯଦି ମୁଁ ଜାଣିଥାନ୍ତି ନା, ତାହେଲେ ମୁଁ ଜମା ବି ରାଜି ହେଇନଥାନ୍ତି। ହେ ତାଙ୍କ ଘର ହେଲେ ହଉ ନହେଲେ ନାଇଁ ବା। ଆରେ ପୁଣି କ'ଣ ହେଲା? ମା, ମୁଁ ଏଠି ମାଛ ମାଂସ ଖାଇକି ରହିବି, ଆଉ ସିଏ ସେଠି ପଖାଳ ଭାତ ଆଳୁ ପୋଡ଼ା ଖାଇବେ, ମୁଁ ଏଠି ଏସି ଘରେ ଶୋଇବି, ଆଉ ସିଏ ସେଠି ମଶା ଡାଉଁସରେ ଶୋଇବେ। ଆପଣ କହିଲେ ମା, ତମେ କ'ଣ କହିବାକୁ ଚାହୁଁଛ? ମୁଁ ତମକୁ ଏକ୍ସପ୍ଲୋଏଟ୍ କରୁଛି, ଦେଖ ତମେ ଦୁଇ ଜଣ ନିଜ ଇଚ୍ଛାରେ ଏଥିପାଇଁ ରାଜି ହେଇଥିଲ, ଆଉ ସେଥିପାଇଁ ମୁଁ ତମକୁ 2 ଲକ୍ଷ ଟଙ୍କା ବି ଦଉଛି, କିନ୍ତୁ ମୁଁ ବୁଝିପାରୁନି ତମେ ବାରମ୍ବାର ମୋତେ ସେଣ୍ଟିମେଣ୍ଟାଲି ଆଘାତ କ'ଣ ପାଇଁ ଦଉଛ? ତମକୁ ବାରମ୍ବାର କହୁଛି ଏଟା ଗୋଟେ ବିଜନେସ୍, ଏଠି ସେଣ୍ଟିମେଣ୍ଟର ସ୍ଥାନ ନାହିଁ। ତୋର କୁହ, ତମ ପାଇଁ ମୁଁ ଆଉ କ'ଣ କରିବି? ତମ ସ୍ୱାମୀଙ୍କ ଆଣି ମୁଁ ଏଇଠି ରଖିବି, ସେଇଟା ବି ମୁଁ କରିବାକୁ ରେଡି ଅଛି। ନାଇଁ ମା, ନାଇଁ, ମୋର ଏମିତି କହିବାଟା ଆପଣଙ୍କୁ ଭୁଲ ହେଇଛି। ହେଇଟି ମା, ଆଉ ଦିନେ ବି ଏମିତି କହିବିନି, ହଁ ମୁଁ ଆଉ ଏମିତି କେବେ ବି କହିବିନି ମା। କ'ଣ କହିବ ଯେ ଏମାନଙ୍କୁ? ବୁଝିଲେ ମା, ଏ ରମେଶଟା ଯଦି ତାକୁ ଟିକେ ଭଲରେ କଥାବାର୍ତ୍ତା ତା ସହିତ ହୁଅନ୍ତା ସେ ବୁଝିଯାଆନ୍ତା। ସବୁଦିନ ସନ୍ଧ୍ୟାବେଳେ ମଦ ପି ଦେଇ ଆସୁଛି, ଶୋଇପଡ଼ୁଛି, ସେଥିପାଇଁ ତା ମନ ଦୁଃଖ। ଆଉ ଆପଣ ସେଥିରେ କ'ଣ କରିବେ କହିଲେ? ଆପଣଙ୍କର କିଛି ଦୋଷ ନାହିଁ ମା। ଶୁଣ, ସିଏ
ଘରେ ରହି ରହି ପୁରା ଇରିଟେଡ଼୍ ହେଇଗଲାଣି। ତମେ ତାକୁ ନେଇକି ଟିକେ ସନ୍ଧ୍ୟାବେଳେ ବୁଲାବୁଲି କରିକି ଆଣ। ହଁ ମା ଚାଲ। ବମ୍ବେରୁ ଫେରିଲା ପରେ ତ ବୁଢ଼ୀ ଖାଲି ମୋ ଉପରେ ଘର ଘର ହଉଥିଲା, ଆଉ ଆଜି ସେଲ୍ଟା କାଢି ନେଇକି ମୋତେ ମାର୍କେଟିଂଟା ଧରେଇ ଦେଇଛି। ଗୋଟେ ଜୁନିୟର ଛୁଆ ତାକୁ ମୋତେ ମୋ ଉପରେ ହେଡ୍ କରି ବସେଇ ଦେଇଛି, ଆଉ ମୁଁ ତାକୁ ରିପୋର୍ଟ କରିବି। ତାହେଲେ ଥ୍ରୋଆଉଟ୍ ପ୍ରୋସେସ୍ଟା ଆରମ୍ଭ ହେଇଗଲା। ହଁ ସେୟା ନୁହଁ ତ ଆଉ କ'ଣ। ଠିକ୍ ଅଛି, ତମେ ବାହାରକୁ ଟ୍ରାଏ କରୁଥାଅ, ମିଳିଗଲେ ଛାଡ଼ିଦେବ। ଯାହା ହେଲେ ବି ଛୁଆଟା ଜନ୍ମ ହେବା ପର୍ଯ୍ୟନ୍ତ ଏଇଠି ରହିବାକୁ ପଡ଼ିବ, କୌଣସି ପ୍ରକାରେ ସେ ଯାଏ ମ୍ୟାନେଜ୍ କରିନିଅ। ମ୍ୟାନେଜ୍ଟା କ'ଣ ତମେ କେମିତି ଜାଣିବ? ମୁଁ ତ ଆଡ଼ଜଷ୍ଟ କରୁଛି, ତମେ ବି ଟିକେ ଆଡ଼ଜଷ୍ଟ କର, ଦୁଇ ଜଣଙ୍କ ଭିତରୁ ଯାହା ରହିଗଲେ ବି ଚଳିଯିବ। ମୋର ବି ବସ୍ ସାଙ୍ଗରେ ଭଲ ପଡ଼ୁନି, ଯେକୌଣସି ମୁହୂର୍ତ୍ତରେ ସିଚୁଏସନ୍ ଆଗ୍ରାଭେଟ୍ କରିଯାଇପାରେ, ତା ପୂର୍ବରୁ ସତର୍କ ହେଇଯିବାଟା ଭଲ। ହଉ ମୁଁ ଉପରକୁ ଯାଉଛି, ଟିକେ ଫ୍ରେଶ୍ ହେବି, ତମେ ଆସିବ। କବାଟ ଝରକା ଦିଟା ଲଗେଇ ଦେ, ହେଲା ଆମର ଘର ଖଣ୍ଡେ ହେଇଛି। କଣ ହବ ସେ ଘର, ସେତେବେଳକୁ ତ ତମେ ମଦ ମାଗିନା କରେ ଧକ୍ସ ହେଇଥିବ। ଏ କନକ ତ ଦେହ ଛୁଉଥିଲ, ଆଉ ଏମିତି ଭୁଲ କେବେ କରିବି ନାଇ, ଦେଖେ କାନ୍ଦୁଛି। ଆଉ ଯଦି କହିବ ବସ୍ ଡୁବେ ଆମି
ଦିନେ ହେଲେ ମୋ କଥା ଟିକେ ବୁଝିଛ। ଦିନେ ହେଲେ ମୋ କଥା ଟିକେ ବୁଝିଛ। ଅଣ୍ଟା ପିଠି ମୋର ଦରଜ ହଉଛି, ବସିଲେ ମୁଁ ଉଠି ପାରୁନି। ଆଉ ତମେ ତମେ ଟିକେ ମଦ ପିଇକି ବୁଲୁଛ, ମଦ ପିଇକି ବୁଲୁଛ। ଛି ଛି ଦେହଟା ଭଲ ଲାଗିବ।
आराम से धीरे धीरे ମୁଁ ଏବେ ତାକୁ ବୁଲାବୁଲି କରିକି ରୁମ୍ରେ ଛାଡ଼ି ଦେଇଛି, ରେଷ୍ଟ ନେଉଛି। ଆଚ୍ଛା ଆଚ୍ଛା, ଆଉ ତୋ ବଡ଼ ବାବୁ ସାନବାବୁ କୁଆଡ଼େ ଗଲେ? ଅଛନ୍ତି ଜଣେ ଯାକ, ତାଙ୍କୁ ଖବର ଦେଇ ଦେଉଛି। ଆଚ୍ଛା ସାନବାବୁ ତ ମୁଁ ଆସିଛି। ଆଚ୍ଛା ହଉ, ଖବର ଦେଇ ଦେଉଛି, ବସନ୍ତୁ। ପିଲାର ପୋଜିସନ ଠିକ ଅଛି। ଠିକ ଅଛି, ମୁଁ ଯେଉଁ ଡେଟ୍ ଦେଇଥିଲି ସେଇଟା ଆଉ ଚାରି ଦିନ ପରେ ପଡ଼ୁଛି। ଓକେ, ତେବେ ତାପରେ ଯଦି କେନ୍ ହେଲା ଇମିଡିଏଟ୍ ହସ୍ପିଟାଲରେ ଆଡ଼ମିସନ। ଠିକ ଅଛି, ଯା ହଉ ଗୋଟେ ବଡ଼ କଷ୍ଟରୁ ମୁକ୍ତି ମିଳିବ। ଆରେ ଏଥିରେ ତମର କି କଷ୍ଟ? ଆରେ ଆରେ ସିଏ ସିନା ଫିଜିକାଲି କଷ୍ଟ ପାଉଛି, ହେଲେ ମେଣ୍ଟାଲି ତ ଆମେ କଷ୍ଟ ପାଉଛେ ନା। ତମର କଷ୍ଟ ପାଇଁ ମୋ ପାଖରେ କୌଣସି ମେଡ଼ିସିନ ନାହିଁ, ତମେ ସେ କଷ୍ଟ ଭୋଗୁଥା, ମୁଁ ଆସୁଛି। ଆରେ ତୁ ଚାଲିଯିବୁ ନା କ'ଣ? ହଁ, କ୍ଲିନିକରେ ପେସେଣ୍ଟମାନେ ଅପେକ୍ଷା କରିଥିବେ, ମୋତେ ଯିବାକୁ ହିଁ ପଡ଼ିବ। ଆଚ୍ଛା କହିଲୁ ଡେଲିଭରିରେ କିଛି ପ୍ରୋବ୍ଲେମ୍ ହେବନି ତ? ମାନେ ଏଇଟା ଫାଷ୍ଟ ଡେଲିଭରି, ତେଣୁ ସେ କଥା କହିହେବନି। ତେବେ ହସ୍ପିଟାଲକୁ ଗଲା ପରେ କ'ଣ କରିବାକୁ ମୋତେ ଜଣେଇବି। ହଁ ଠିକ୍ ଅଛି। ହଁ ମୁଁ ପ୍ରୋବ୍ଲେମ୍ କ'ଣ, ଆରେ ଲକ୍ଷ ଲକ୍ଷ ଲୋକ ପୁଣି ଛୁଆ ଜନ୍ମ କରୁଛନ୍ତି ନା, ଆଉ ପ୍ରୋବ୍ଲେମ୍। ଆଚ୍ଛା ତମେ ଗୋଟେ ଜନ୍ମ କରି ଦେଖ। ଅର୍ଚିତା ଟେକ୍ କେୟାର, ଠିକ୍ ଅଛି, ବାଏ ବାଏ। ବୁଝିଲ, ଏ ଡକ୍ଟର କେବଳ ଆମକୁ ପଇସା ନବୁନି, ଏସବୁ ପ୍ଲାନ୍ କରୁଛି। ଅର୍ଚିତା ତମେ ଏମିତି କ'ଣ କହୁଛ? ଆରେ ଆଲୋକ ମୋର ବନ୍ଧୁ, ଆଜି ପର୍ଯ୍ୟନ୍ତ ଯେତିକି ସେ ଟ୍ରିଟମେଣ୍ଟ କଲାଣି ଆମଠୁ ଟଙ୍କାଟେ ନେଇଛି? ତମେ ତ ଅଫିସ ଯିବ ନା ନାଇଁ ଆଜି କହିଲ? ହଁ ଯିବି। ହଁ ହେଲେ ତମେ ରମେଶକୁ କହିବ ମୋତେ ନବା ଦରକାର ନାହିଁ, ସିଏ ବରଂ ତା ସ୍ତ୍ରୀ ପାଖରେ ଜଗି ରହୁ, ବୁଝିଲ? ଓକେ ଯା। ଦେଖିନି, ହଁ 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 ମୁଁ ଦେଖିକି କଲ୍ କରୁଛି। ହଁ ହଁ
ବାଜେ ସ୍ତ୍ରୀ ଲୋକଟା ମ ଛୁଆଟା ଜନ୍ମ ହବ ତାକୁ ମୁଁ 4 ଦିନ ଛୁଟି ମାଗିଲି, ସେ କ୍ୟାନସଲ କରିଦେଲା। ହଉ ଠିକ ଅଛି, ହଁ ମାନସ ଇଏ କଣ ଏତେ ଏମିତି କଣ ଲେଖିଛନ୍ତି, ୱେର୍ ଇଜ୍ ସି, କଣ ହେଲା ଆଉଟ ଅଫ ଷ୍ଟେସନ, ସେ ଇଡିଅଟ ଲଡ଼ି କଣ ଲେଖିଛି ଜାଣିଛ, ଲେଖିଛି କଣ ନା 4 ଦିନ କଣ ତମକୁ 4 ମାସ ଛୁଟି ଦେବା ପାଇଁ ବି ମୁଁ ରେଡି ଅଛି, କିନ୍ତୁ ତମ ଛୁଆକୁ ଆଉ କୋଉ ମା କ୍ୟାରି କରୁଛି, ସେଥିପାଇଁ ଲିଗାଲି ତମର ଛୁଟି ନେବାର କୌଣସି ଅଧିକାର ନାହିଁ। ଠିକ ଅଛି, ମୁଁ ରେଜିଗ୍ନେସନ ଲେଟରଟା ମୁଁ ତାଙ୍କୁ ଏବେ ମେଲ୍ କରିଦେଉଛି। ଆଇ ଡୋଣ୍ଟ ନିଡ୍ ଦିସ୍ ସର୍ଭିସ। ଛୁଆଟା ତ ଜନ୍ମ ହେଇଗଲା, ଏଣିକି ତାକୁ ପାଳିବାର ରହିଲା ଚିନ୍ତା। ବାପା କୁଆଡ଼େ ଚାଲିଲେ? ଏ ପ୍ରଥମେ ନାତିଟା ହେଲା ତ, ହଁ ମଦନ ହାତରେ କିଛି ମିଠା ମାଗିଥିଲି, ବିଶ୍ୱବର ମଉସା ଘରକୁ ଟିକେ ଯାଉଛି। ଠିକ ଅଛି, ବଢ଼ିଆ କଥା, ହେଲେ ବାପା ଶୀଘ୍ର ପଳେଇ ଆସିବେ, ହଁ ଆଉ ବି କାମ ଅଛି। ଠିକ ଅଛି ଅର୍ଚ୍ଚିତା, ମୁଁ ଭାବୁଛି କନକକୁ ପଇସା ଦେଇ ଆଉ କିଛି ଦିନ ଏଇଠି ରଖିଦେବା। ଠିକ ଅଛି ତମେ ପାଳ, ହେଲେ ଅଫିସ ଯିବ ନା ନାହିଁ? ତମେ କଣ ମତେ ମୂର୍ଖ ଭାବୁଛ? ଅନେଇଲୁ ଛୁଆର କେମିତି କେୟାର ନିଆଯାଏ, ଟୋଟାଲ ମୁଁ ଡାଟାରୁ ସବୁ କଲେକ୍ଟ କରିସାରିଲି, ଭଲ ଡାଟାରେ ତମେ ଛୁଆ ପାଳିବ। ହଁ କଣ ଭାବୁଛ, ହଁ ସକାଳେ ସନ୍ଧ୍ୟାବେଳେ ଛୁଆର କେୟାର ମୁଁ ନେବି, ଆଉ ଅଫିସର ହେବାର ଅଫିସ ପାଖରେ ଗୋଟେ କ୍ରେଚ ଅଛି, ମୁଁ ସେଇଠି କଥା ହେଇଯାଇଛି, ସେମାନେ ତାର ଯତ୍ନ ନେବେ। କ'ଣ କହିଲ? ଆଉ ଏ ଡ୍ରାଇଭର ସ୍ତ୍ରୀ ସିଏ ପୁଣି ମୋ ଛୁଆର ଯତ୍ନ ନେବ, ଇମ୍ପସିବଲ। ତମେ ଏଇ ଜନ୍ମ ହେଲା ପିଲାଟାକୁ ନେଇ କ୍ରେଚରେ ଛାଡ଼ିଦେବ? ଆରେ ସମସ୍ତେ ଛାଡ଼ୁଛନ୍ତି ନା, ମୁଁ ନୂଆ ଛାଡ଼ିବି? ଆରେ ସେମାନେ ଆମଠୁ ବେଟର କେୟାର ନେବେ। ତାହେଲେ ରମେଶର ସ୍ତ୍ରୀ କୋଉଠି ରହିବ? ସେ ଆଉଟ ହାଉସ୍ରେ। କ'ଣ ଛୁଆ ଜନ୍ମ ହେଲା ପରେ ବି ତାକୁ ଏସି ରୁମ୍ରେ ରଖି ଫଳମୂଳ ଖାଇବାକୁ ଦେବି ନା କ'ଣ? ନାଇଁ ନାଇଁ ନାଇଁ, ସେସବୁର ଆଉ କ'ଣ ଆବଶ୍ୟକତା ରହିଲା? ତମେ ସେ କଥା ଛାଡ଼,
ତମେ ଶୁଣ, ମୋ ଛୁଆଟା ନା ମୋ ପାଇଁ ବହୁତ ଲକି। ସିଏ ଜନ୍ମ ହଉ ହଉ ଦିଲ୍ଲୀରୁ ଗୋଟେ ବଡ଼ କମ୍ପାନୀ ମୋତେ ଜବ୍ ଅଫର୍ କରିଛି। ହଁ, ସେମାନେ ମୋ ରିଜ୍ୟୁମ୍ ଚେକ୍ କରି ମୋତେ ନେଗୋସିଏସନ୍ ପାଇଁ ଡାକିଛନ୍ତି। ପୁଣି GM ପୋଷ୍ଟ ଦେବେ, ଆଉ ମୋର ଯେତିକି ପ୍ୟାକେଜ୍ ତାଠାରୁ 2 ଲକ୍ଷ ଟଙ୍କା ଅଧିକ ଦେବେ। ହଁ, ମୁଁ କାଲି ଯାଇ ତାଙ୍କ ସାଙ୍ଗରେ ମିଟିଂଟା ସାରି ଦେଇକି ପଳେଇ ଆସିବି। କିନ୍ତୁ ମୁଁ ତ ଏବେ ଯାଏ ମୋ ପାଇଁ କିଛି ଆରେଞ୍ଜମେଣ୍ଟ କରିପାରିନି। ତମେ ଆପ୍ଲାଏ କରିବ ନା ଆଉ ଆଉ କ'ଣ, ମୁଁ ଦିଲ୍ଲୀ ଯିବି ତମେ ଏଇଠି ରହିବ ନା କ'ଣ? ତମେ ଏବେଠୁ ନେଟ୍ରେ ଦେଖା ଦେଖି କର, ସେଠି ବଡ଼ ବଡ଼ କମ୍ପାନୀରେ ତମକୁ ଆରାମସେ ଜବ୍ ମିଳିଯିବ। ଠିକ୍ ଅଛି, ଦେଖିବା। ସେଇଥିପାଇଁ କହୁଥିଲି ପୁଅର ବର୍ଥଡେ ପାର୍ଟିଟାକୁ ସାରି ଦେଇକି ଯିବା। ହଁ, ଛୁଆ ପାଇଁ ସେଠି କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, ନହେଲେ ଫାଲତୁରେ କାହିଁ ଡ୍ରାଇଭର୍ ମୋବିଲାଇଜ୍ କରିବା କହିଲ? ତାହେଲେ ମୁଁ ରମେଶକୁ ଆଗରୁ କହିଦେଉଛି, ସିଏ ବରଂ ତା ପାଇଁ ଅନ୍ୟ ଜାଗାରେ କେଉଁଠି ଜବ୍ ଖୋଜିବ। ନାଇଁ ନାଇଁ, ତମେ ଏବେ କିଛି କୁହନି, ମୁଁ ଦିଲ୍ଲୀରୁ ଫେରେ କହିବି ହେଲା। ଆଚ୍ଛା ଛାଡ଼ ସେ କଥା, ତମେ କହିଲ ଛୁଆର ନାଁ କ'ଣ ଦେବ? ଆରେ ମୁଁ ସେ ବିଷୟରେ ଏବେ ବି କିଛି ଭାବିନି। ମୁଁ କିନ୍ତୁ ମୋର କିଛି ସାଙ୍ଗମାନଙ୍କୁ କହିଥିଲି, ସେମାନେ ପାଖାପାଖି 200 ନାଁ ମୋତେ ପଠେଇଛନ୍ତି, ତା ଭିତରୁ ଏ 3 ନାଁ ମୋତେ ବହୁତ ପସନ୍ଦ ହେଇଛି। ଗୋଟେ ଦେଖ, ଆରିଏ ଶ୍ରେୟାନ୍ସ, କିଛି ବୁଝା ପଡ଼ୁନି। ଏଇଟା ଗୋଟେ କି ନା ବାପା, ଏ ନାଁଟାକୁ ନା ବଡ଼ ବଡ଼ ପ୍ରଫେସର ମାନେ ଚୁଜ୍ କରିଛନ୍ତି, ତ ଆପଣଙ୍କର ଅର୍ଥ କାଢିବା କିଛି ଦରକାର ନାହିଁ, ଆପଣ ଯାଆନ୍ତୁ। ହଉ, ତମ ପିଲା ତମେ ନାଁ ଦେବ, ମୁଁ ବା କିଏ, ଏ ଘରେ ମୋର ଅଛି। ଚକ୍ଚ କର, କିଛି ବୁଝୁନାହାନ୍ତି। ମ Stop it, Archita! Stop it! Cute, Daisy. Oh, cute, Daisy. ଠିକ୍ ଅଛି, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି। ରମେଶ, ଆସ। ଦେଖ, ତମ ସ୍ତ୍ରୀ ଉପରେ ଆମର ସବୁ ଦାୟିତ୍ୱ ସରିଲା। ହଁ, ତମ ସ୍ୱାମୀ ସ୍ତ୍ରୀଙ୍କୁ 10 ପର୍ଯ୍ୟନ୍ତ ଆମେ ଅଲଗା କରି ରଖିଥିଲୁ। ହଁ, ତମେ ଆଉ ମଦ ପିଇବନି କି ତମେ ମଦ ପିଇକି ନଷ୍ଟ ହଉଛ ବୋଲି ତମ ସ୍ତ୍ରୀ ଆମକୁ ଦୋଷ ଦେବେନି, ତମେ ବି ତାଙ୍କୁ ନେଇକି ଯାଇପାର। ମା, ହଁ, ଆରେ ହଁ ଶୁଣ, କନକର ଲୁଗାପଟା ଯେଉଁ ଅଛି ତାକୁ ନେଇକି ଆଉଟ୍ ହାଉସ୍ରେ ରଖିଦିଅ। ହଁ ମା, ମୁଁ ନିଜେ ନେଇ ଆସେ। ଆରେ ହଁ ରମେଶ, ଆରେ ତମକୁ ଗୋଟେ କଥା କହିବାର ଥିଲା। ଆକ୍ଚୁଆଲି ଆମେ ଆଉ ଏଠି ରହିବୁନି, ମାନେ ମୋର ଦିଲ୍ଲୀରେ ଜବ୍ ହେଇଯାଇଛି, ତ ଆମେ ସେଠିକି ପଳେଇବୁ, ମାନେ ତମ ସାର୍ ବି ସେଠିକି ଯିବେ, ସେଠି ଟ୍ରାଏ କରିବେ, ତ ବାପା ଏଠି ଏକୁଟିଆ, ଆମର ଆଉ ଡ୍ରାଇଭର କ'ଣ ଦରକାର? ତମେ ଗୋଟେ କାମ କର, ଆମେ ଏଠି 7 ଅଛୁ, ତମେ ସେ ଭିତରେ ଆଉ ଗୋଟେ ଚେଷ୍ଟା କର। ସତରେ ମା, ଆପଣ ସତରେ ପଳେଇବେ? ହଁ ରମେଶ, ତମର ସେଥିରେ ବ୍ୟସ୍ତ ହେବାର ନାହିଁ, ମୋର ବନ୍ଧୁ ଆଲୋ ତାଠୁ ଗୋଟେ ଡ୍ରାଇଭର ଦରକାର ଅଛି। ଆରେ ବର୍ତ୍ତମାନ ମୁଁ ଯେତିକି ଦେଉଛି ସେ ସେତିକି ପଇସା ଦେବ, ଆଉ ରହିବାକୁ ଘର ବି ଦେବ, ତମେ ଗୋଟେ କାମ କର, ସେଇଠିକି ସିଫ୍ଟ କରିଯାଅ। ନାଇଁ ବାବୁ, ଚିହ୍ନା ପରିଚୟରେ କାହିଁକି ମୁଁ ରହିବି, ମୁଁ ଡ୍ରାଇଭର ଲୋକ, ଯେଉଁଠି ଡ୍ରାଇଭ୍ କରିବି ସେଠୁ 2 ପାଇଯିବି, ମୋ ପାଇଁ ମୁଁ ଚାକିରି ଯୋଗାଡ଼ କରିଦେବି ସାର୍, ଆପଣମାନଙ୍କର ବ୍ୟସ୍ତ ହେବା ଦରକାର ନାହିଁ। ଆରେ ରମେଶ, ଆରେ ସେ କନକଟା ଡେଲିଭରି ପରେ ପୁରା ଦୁର୍ବଳ ହେଇଯାଇଛି, ଆଉ ଡକ୍ଟର ତ ତା ପାଇଁ ମେଡିସିନ୍ ଲେଖିଛନ୍ତି, ଅଫିପି ଯଦି କ'ଣ ଦରକାର ମୋତେ କହେ ହେଲା। ବାବୁ, ମା, ଆରେ ମଦର ଦେଖିଲ କିଡ଼ା ଖାଇଛନ୍ତି? ଆରେ ଲୁଗାପଟା ନେଇ ଆସିଲ? ହଁ ମା, କ୍ରେଜରୁ ଲୋକ ଆସିଛନ୍ତି ପୁଅକୁ ନେବା ପାଇଁ। ମା, ମା, କଳା ଛୁଆଟାକୁ କେଉଁଠିକି ପଠେଇ ଦେଉଛନ୍ତି? ମା, କ୍ରେଜକୁ, ମାନେ ସିଏ ଏବେ କ୍ରେଜରେ ରହିବ, ମୁଁ ଦିଲ୍ଲୀକୁ ଗଲା ପରେ ତା ବ୍ୟବସ୍ଥା କ'ଣ କରିବି? ଆରେ ମଦନ, ତମେ ଠିଆ ହେଇଛ କ'ଣ, ଯାଉନ। ମା,
ଜନ୍ମ ହେଲା ଛୁଆଟାକୁ ସେମାନେ କଣ ସମ୍ଭାଳିବେ ମା? ଆରେ ସେମାନେ ଟ୍ରେନ୍ଡ ଆଉ ପ୍ରଫେସନାଲ, ସେଇଥିପାଇଁ ତ ତାଙ୍କୁ ମୁଁ 10,000 ଟଙ୍କା ଦେବି। ମାନେ ଦିନରେ ସେ ତାଙ୍କ ପାଖରେ ରହିବ ଆଉ ଅଫିସରୁ ଫେରିଲା ପରେ ତା କେୟାର ମୁଁ ନେବି। ସିମ୍ପଲ ମା, ଆପଣ ପଇସା ଦେଇ ସବୁ କିଛି କିଣିପାରିବେ, ହେଲେ ପଇସା ଦେଲେ କଣ ମାର ମମତା ମିଳେ? ଆପଣ ଆମକୁ ପଇସା ଦେଇଥିଲେ ଖାଲି ପଇସା ପାଇଁ କଣ? ମୁଁ ଆପଣଙ୍କ ଛୁଆକୁ ଜନ୍ମ ଦେଇଥିଲି, ମା ହବାରେ କେତେ ଯେ ସୁଖ, ସେ କଥା ମୁଁ ଆପଣଙ୍କୁ କେମିତି ବୁଝେଇବି ମା, କେମିତି ବୁଝେଇବି? ମା ମା ଆପଣ ମନା କରନ୍ତୁନି ମା, ପୁଅକୁ ଆପଣ ମୋତେ ଦିଅନ୍ତୁ, ମୁଁ ତାକୁ ପାଳିବି, ଗୋଟେ ବି ଟଙ୍କା ମୁଁ ଆପଣଙ୍କଠୁ ନେବିନି। ଆପଣ ମୋତେ ଗଲାବେଳେ ତାକୁ ନେଇଯିବେ, ମନା କରନ୍ତୁନି ମା। କାହା ଦୟା ମୋତେ ଦରକାର ନାହିଁ, ସେ ମୋ ପୁଅ, ତାର କେମିତି ଯତ୍ନ ନିଆଯିବ ସେ ବ୍ୟବସ୍ଥା ମୁଁ କରିବି, ତମର ସେଥିରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ସମୟ ବଦଳିବା ସହିତ ସନ୍ତାନ ରୂପ ଯଦି ଏମିତି ବଦଳିଯିବ ବୋଲି ଜାଣିଥାନ୍ତି ତେବେ ମୁଁ ଏମାନଙ୍କୁ ପୃଥିବୀକୁ ଆଣିବାକୁ ଦେଇନଥାନ୍ତି।
ମୁଁ ଭାବୁଛି ତାକୁ ନିଦ ଲାଗୁଥିବ। ନିଦ ଲାଗିଲେ ତ ଶୋଇପଡ଼ନ୍ତା, କାନ୍ଦୁଛି କାହିଁକି? ତାକୁ ଖାଇବାକୁ ଦେଇଥିଲୁ ନା? ହଁ ପରା, ଖାଇକି ଶୋଇଥିଲା। ମୁଁ ଭାବୁଛି ତାକୁ ନିଶ୍ଚୟ ଭୋକ ହଉଥିବ। ମୋ ମୁଣ୍ଡ ଖରାପ ହେଇଗଲାଣି, ତାକୁ ରାତି ଅଧରେ ମୁଁ ଏବେ ଖାଇବାକୁ ଦେବି, ଯଦି ଅଜିନ ହେଇଯିବ ତାହେଲେ ତାହେଲେ କ'ଣ କରିବା? ତମେ ଡକ୍ଟରଙ୍କୁ ଫୋନ୍ କଲ, ଡକ୍ଟରଙ୍କୁ ଶୀଘ୍ର ଫୋନ୍ କର। ଆରେ ଏତେ ରାତିରେ କ'ଣ? ରାତି ସାରା ଏମିତି ଖାନ୍ଦୁଥିବ, ତମେ ଫୋନ୍ ଲଗାଅ। ହ୍ୟାଲୋ, ପୁଅଟା ରାତି ସାରା କାନ୍ଦୁଛି। ହଁ, ଘଣ୍ଟେ ହେଲା ଲଗାତାର କାନ୍ଦୁଛି। ନା ନା, ଖାଇଥିଲା ନା? ଜ୍ୱର କି ଝାଡ଼ା କିଛି ନାହିଁ। କ'ଣ କହିଲୁ? ବୁଝେଇ ଦେଲେ ଚୁପ୍ ହେଇଯିବ। ଅର୍ଚ୍ଚିତା, ଆରେ ଆଲୋକ କହୁଛି ତାକୁ ବୁଝେଇ ଦେଲେ ସେ ଚୁପ୍ ହେଇଯିବ। ଆରେ ତମେ ବୁଝେଇ ଦେଲେ ଚୁପ୍ ହେଇଯିବ ମାନେ କିଛି ବୁଝିଛ ତ? ଆରେ ମୁଁ କେମିତି ବୁଝେଇବି? ମୁଣ୍ଡ ଖରାପ ହେଇଗଲାଣି, ସେ ଡକ୍ଟର କିଛି ବୁଝିପାରୁନି। ତମେ ଅନ୍ୟ କୋଉ ପେଡିଆଟ୍ରିକ୍ ଡକ୍ଟରକୁ କଲ୍ କର, ବୁଝେଇ ଦେଲେ ଚୁପ୍ ହେଇଯିବ। ଆରେ ଆଉ କାହାର ନମ୍ବର ମୋ ପାଖରେ ନାହିଁ। ଗାଡି ବାହାର କର, ଗାଡି ବାହାର କର, ଏବେ ମେଡିକାଲ ନେଇକି ଯିବା। ବୁଝେଇ ଦେଲେ ଚୁପ୍ ହେଇଯିବ। ବାପ ଗୋଟିଏ ଦିନର କଥା, ତମେ ଏତେ ଚିନ୍ତା କରନି। ଆସ ଆସ, କଣ ହେଲା?
ପାଟି କରୁଛ? ଏଡି ବୁଢା ହବୁ, ବୁଝାକୁ ତାକୁ, ଏ କଣ ଗୋଟା ମୋଟେ ବୁଝୁନି। ସେଇ ତ ତାର ଦୋଷ, ବୁଝିଲ ମା କନକ? ଆମେ ଏମିତି ଗୋଟେ ସମୟରେ ବଞ୍ଚିଛେ ଯେଉଁଠି ବଞ୍ଚିବା ପାଇଁ ଆବଶ୍ୟକତା ଅନେକ, ପ୍ରତି ପାଦରେ ପଇସା ଦରକାର। ଯଦି ପଇସା ରୋଜଗାର କରିବାର ଅଛି ତ ତାହେଲେ ସ୍ନେହ ମମତା ଭାବପ୍ରବଣତାକୁ ଭୁଲି ଯିବାକୁ ପଡ଼ିବ। ଯଦି ସ୍ନେହ ମମତା ଭାବପ୍ରବଣତା ନେଇକି ବଞ୍ଚିବାକୁ ଚାହୁଁଛୁ ତାହେଲେ ଯେତେ କଷ୍ଟ ଆସୁ ପଛେ ସେ ପଇସା ମୁହଁକୁ ଚାହିଁବୁନି। ଜାଣିଛୁ କଣ ପାଇଁ? ନା, ଏ ପଇସା ଆଉ ଭାବପ୍ରବଣତା ଏ ଦୁଇଟା କେବେ ଏକାଠି ହେଇପାରିବେନି। ଆରେ ତମେମାନେ ଭାବୁଥିବ ମୋ ପୁଅ ବୋହୁ ଦୁଇଟା ଚାକିରି ପଛରେ ଗୋଡ଼େଇଛନ୍ତି, ଟଙ୍କା ପଛରେ ଗୋଡ଼େଇଛନ୍ତି, ସେମାନଙ୍କ ପାଖରେ ସ୍ନେହ ମମତା ଏସବୁ କିଛି ନାହିଁ। କିନ୍ତୁ ନା, ସବୁ ଅଛି, କିନ୍ତୁ ପରିସ୍ଥିତି ଚାପରେ ପଡ଼ି ସେସବୁକୁ ସେ ବଳି ଦେଇଛନ୍ତି, ସମୟ ସହିତ ଅଭ୍ୟସ୍ତ ହେଇଯାଇଛନ୍ତି। ହଁ ବଡ଼ ବାବୁ, ଆପଣ ଏକଦମ ଠିକ କଥା କହିଛନ୍ତି। ତମେ କ'ଣ ଭାବୁଛ? ମୁଁ ଏ କଥା ଆଗରୁ ଜାଣିଥିଲି। ଆରେ ନା, ଏଇ କେତେ ଦିନ ଭିତରେ ମୁଁ ସବୁକିଛି ଜାଣିଗଲି। ମୋ ସମୁଦି କହୁଥିଲେ ତମେ ଏକୁଟିଆ ବଞ୍ଚିବା ଶିଖ, ଏକୁଟିଆ। ମୁଁ ଆଶା କରୁଛି ତମେମାନେ ବି ଏକୁଟିଆ ବଞ୍ଚିବା ଶିଖିଯିବ। ପିଲାଟା ଛଅ ସାତ ବର୍ଷର ହେଇଯାଇଥିଲେ, ଆପଣ ପାଖରେ କଣ ଛାଡି ଦେଇଥିଲେ? ହେଇନଥାନ୍ତା ନେଇକି ପଳାଉଛନ୍ତି। ବାବା ହଁ ଚାଲ ଚାଲ
ମାନଗୋବିନ୍ଦ ବାବୁ, ଝିଅ ବାହା ଦେଲା ବେଳେ ଆପଣ ଯାହା ସବୁ କହିଥିଲେ ସବୁ ଠିକ ଠିକ ସେଇ ଘଟିଗଲା, ସେଇ ଘଟଣା ଘଟିଗଲା। ସେମାନେ ଭଲ ପୁଅ ଝିଅ ହେଇପାରିଲେନି ନା ଭଲ ଝିଅ ଜ୍ୱାଇଁ ହେଇପାରିଲେ। ମୁଁ ପୁଅ ଦେବି ଭଲ ବାପାଟିଏ ବି ହେଇପାରିଲେନି। ଆରେ ଏଠି ସମସ୍ତଙ୍କର ଆଜି ସେଇ ଅବସ୍ଥା। ତମେ ଟଙ୍କା ରୋଜଗାର କରୁଥିଲ, ତମ ଛୁଆମାନଙ୍କର ଭବିଷ୍ୟତ ପାଇଁ, ସେମାନଙ୍କର ପରିଚୟ ଅଛି। କିନ୍ତୁ ଆଜିକାଲିକାର ଛୁଆ ସେମାନେ ସେମାନଙ୍କର ଛୁଆଙ୍କର ପରିଚୟ ହେବାକୁ ଚାହୁଁନାହାନ୍ତି, ସବୁବେଳେ ଖାଲି ଟଙ୍କା ପଛରେ ଧାଇଁଛନ୍ତି। ଧାଉଁଥାନ୍ତୁ ଧାଉଁଥୁ ସେମାନେ ଫେରିବ ତ ଦିନେ ଫେରିବେ। ଆରେ ମୁଁ ଫେରେଇ ପାରିଥିଲି ନା ତମେ ଫେରେଇ ପାରିଲ ନା, ଏଠି ବସିଥିବା ରାମା ଶ୍ୟାମା ଦାମା ଆଜି ସେମାନଙ୍କ ଛୁଆକୁ ଫେରେଇ ଆଣିପାରିଛନ୍ତି। ଫେରେଇ ଆଣିବା, ଫେରେଇ ଆଣିବ, ଫେରେଇ ଆଣିବାର ଯଦି ଥିଲା ତାହେଲେ ଏତେ ଡେରି କଲ କାହିଁକି? ଠିକ ମୋରି କର। ଆରେ କାହାକୁ ବୁଝେଇବାର ଅଛି, କାହାକୁ ଭଲ ପାଇବାର ଅଛି, କାହାକୁ ବାଟକୁ ଆଣିବାର ଅଛି, କାହାକୁ ଫେରେଇ ଆଣିବାର ଅଛି, ସେଥିପାଇଁ ଜମା ଡେରି କରନି, ନହେଲେ ଜୀବନରେ ଏମିତି ପସ୍ତଉଥିବ। ନିଅ ବହିଟିକୁ ପଢ। ବହି? କୋଉ ବହି? ଆରେ ଏଇ ନାଟକ ସନ୍ତାନ, ହୁଏତ ତା ଭିତରୁ ତମକୁ କିଛି ପ୍ରେରଣା ମିଳିପାରେ, ସାନ୍ତ୍ୱନା ମିଳିପାରେ। ବହି? ସେଇ ମୋର ବାପା, ସେଇ ମୋର ପରିଚୟ, ମୋର ବାପା, ମୋର ସବୁକିଛି ମୋର ବାପା। ଏ ଜୀବନରେ ସେଇ ଏକମାତ୍ର ମୋର ସବୁକିଛି ମୋର ବାପା। ବାପା, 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 ବାପା। ବାବୁ, ମାନୁ ବାବୁଙ୍କର ଯୋଉ ଫଟୋଟା ଟଙ୍ଗା ହେଇଥିଲା ତଳେ ପରେ ଭାଙ୍ଗି ଯାଇଛି, ଫଟୋଟା ବି ନାହିଁ। ବାପା, ଜୀବନଟା ଗୋଟେ ଦୌଡ଼ ବାପା। ଆମେ ଦିଲ୍ଲୀ ଆସିଛୁ ସତ, ଏଠୁ ପୁଣି ଆଉ କେଉଁଠିକି ଯାଇପାରୁ, ସେଠୁ ପୁଣି ଆଉ କେଉଁଠି, ତେଣୁ ଆପଣ ହାଇ
ସନ୍ତାନ ବାବୁ।